କେଉଁଠାରୁ ତୁମର ପତନ ହୋଇଅଛି ତାହା ସ୍ମରଣ କରି ମନ ପରିବର୍ତ୍ତନ କର। ପ୍ରକାଶିତ ବାକ୍ୟ 2:5। ଏଣୁ କେଉଁଠାରୁ ତୁମର ପତନ ହୋଇଅଛି ତାହା ସ୍ମରଣ କରି ମନ ପରିବର୍ତ୍ତନ କର ଓ ଆଦ୍ୟ କର୍ମ ସବୁ କର, ନହେଲେ ଯେବେ ମନ ପରିବର୍ତ୍ତନ ନ କର ତେବେ ଆମ୍ଭେ ତୁମ ନିକଟକୁ ଆସି ତୁମର ପ୍ରଦୀପ ସ୍ୱସ୍ଥାନରୁ ଘୁଞ୍ଚାଇ ଦେବୁ। ଏଫିସ ମଣ୍ଡଳୀ ପାଇଁ ପରମେଶ୍ୱରଙ୍କର ନିକଟରୁ ଏକ ସତର୍କ ସୂଚନା ଉପସ୍ଥିତ ହେଲା। ପ୍ରଥମ କିଛି ପଦରେ ସେମାନଙ୍କର ଉତ୍ତମ କାର୍ଯ୍ୟ ସକାଶେ, ଯଦି ଆମେ ଏଇ 5 ପଦ ଉପରେ ଧ୍ୟାନ ଦେବା ତେବେ ଜଣାଯାଏ ଯେଉଁ ଯେଉଁ ଉତ୍ତମ ଗୁଣଗୁଡ଼ିକ ସେମାନଙ୍କର ଥିଲା ତାହା ସାମାଜିକ ଭାବରେ ଉତ୍ତମ ବୋଲି ଧରାଯାଇପାରେ, କିନ୍ତୁ ଆଧ୍ୟାତ୍ମିକ ଭାବରେ ନୁହଁ। ସେମାନଙ୍କର ଉତ୍ତମ ଗୁଣ ଯଦି ପ୍ରକୃତରେ ଆଧ୍ୟାତ୍ମିକ ଭାବରେ ପରମେଶ୍ୱରଙ୍କର ଦୃଷ୍ଟିରେ ସୁଗ୍ରାହ୍ୟ ବିଷୟ ହୋଇଥାନ୍ତା ତେବେ ପରମେଶ୍ୱର କହିନଥାନ୍ତେ ତୁମର ପତନ କେଉଁଠାରୁ ହୋଇଅଛି ତାହା ସ୍ମରଣ କର। ଜଣେ ପତିତ ହୋଇଯାଇଥିବା ବ୍ୟକ୍ତି ମଧ୍ୟ କୌଣସି ସମୟରେ ଉତ୍ତମ କର୍ମ କରିବାରେ ପଛଘୁଞ୍ଚା ଦିଏ ନାହିଁ। ଏହା ଆମମାନଙ୍କ ନିମନ୍ତେ ଅତି ସତର୍କର ବିଷୟ ଅଟେ। ଆମମାନଙ୍କର କର୍ମ ଏବଂ ଆମମାନଙ୍କର ବ୍ୟକ୍ତିଗତ ଜୀବନ ବହୁତ ଅଲଗା ବିଷୟ। ଆମେ ଉତ୍ତମ କର୍ମ କରିପାରୁ, ଆମେ ଅନେକଙ୍କର ନିଷ୍ଠାଜନକ କାର୍ଯ୍ୟ କରିପାରୁ, ଅନେକଙ୍କୁ ଦୁଃଖରୁ ରକ୍ଷା କରିପାରୁ, ସମସ୍ୟାରୁ ରକ୍ଷା କରିପାରୁ, ରୋଗ ସୁସ୍ଥତା ନିମନ୍ତେ କିଛି ଦାନ ଦେଇପାରୁ, ଯାହା ବି ଯେକୌଣସି ଉତ୍ତମ କର୍ମଗୁଡ଼ିକ ଅଛି ତାହା ଆମେ କରିପାରୁ। ପ୍ରଥମ 4 ପଦରେ ସେମାନଙ୍କର ଜୀବନରେ ଯେଉଁ ଯେଉଁ ଉତ୍ତମ ବିଷୟଗୁଡ଼ିକ ସାମାଜିକ ଭାବରେ ଆଧ୍ୟାତ୍ମିକ ଭାବରେ ନୁହଁ ସାମାଜିକ ଭାବରେ ଭଲ ପରି ଦେଖାଯାଉଥିଲା ସେଗୁଡ଼ିକ ନିମନ୍ତେ ପ୍ରଭୁ ପ୍ରଶଂସା କଲେ, ହଁ ସତ କଥା ତୁମ ପାଖରେ ଏ ସମସ୍ତ ବିଷୟ ଅଛି, କିନ୍ତୁ ଏଇ ସମସ୍ତ ବିଷୟ ମୋ ରାଜ୍ୟରେ ପ୍ରବେଶ କରିବା ନିମନ୍ତେ ତୁମ ନିମନ୍ତେ ଯଥେଷ୍ଟ ନୁହଁ। ଏଇ ସମସ୍ତ ବିଷୟ ତୁମ ନିମନ୍ତେ ପୁରସ୍କାରର କାରଣ ହୋଇପାରେ, ଗୌରବର କାରଣ ହୋଇପାରେ, ସମ୍ମାନର କାରଣ ହୋଇପାରେ, କିନ୍ତୁ ମୋ ରାଜ୍ୟରେ ପ୍ରବେଶ କରିବା ନିମନ୍ତେ ତୁମର ବ୍ୟକ୍ତିଗତ ଜୀବନ ସଜାଡ଼ି ନେବା ଆବଶ୍ୟକ ଅଟେ। ସେଥିପାଇଁ ସେମାନଙ୍କୁ ସତର୍କ କରାଇ କହିଲେ କେଉଁଠାରୁ, କେଉଁ ଦିନ, କେଉଁ ମୁହୂର୍ତ୍ତ, କେଉଁ ପରିସ୍ଥିତିରେ ତୁମର ପତନ ହୋଇଯାଇଅଛି ତାହା ସ୍ମରଣ କର। ବହୁତ ବଡ଼ ସତର୍କର କଥା ଏହା ଅଟେ। ବାସ୍ତବରେ ଆମ ଜୀବନରେ କେଉଁ କେଉଁ ସମୟରେ ପତନର ଆରମ୍ଭ ହୋଇଥାଏ, ଆସ୍ତେ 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 ଆମେ ତଳକୁ ଖସି ଚାଲି ଆସିଥାଉ। 1, 2, 3, 4, 5, 6, 7 ସୋପାନ ତଳକୁ ଖସି ଆସିଥାଉ, ଆମେ ପ୍ରାୟ ଜାଣିପାରିନଥାଉ। ମନେ ହେଉଥାଏ ଆମେ ପ୍ରଭୁରେ ହିଁ ଅଛୁ, ମନେ ହେଉଥାଏ ପ୍ରଭୁ ହିଁ ଆମ ସହିତ ଅଛନ୍ତି, ଯେହେତୁ ଆମେ ଉତ୍ତମ କର୍ମ କରୁଛୁ। ଯେଉଁ ଯେଉଁ କର୍ମ କରିବା ନିମନ୍ତେ ପରମେଶ୍ୱର ମୋତେ ନିରୂପଣ କରିଅଛନ୍ତି, ଯେଉଁ ଯେଉଁ କର୍ମ କରିବା ପାଇଁ ପ୍ରଭୁ ମୋତେ ଆଶୀର୍ବାଦ କରିଛନ୍ତି, ସେ ସମସ୍ତ କର୍ମ ମୋ ଜୀବନରେ ଚାଲିଛି ବୋଲି ଅନେକ ସମୟରେ ଆମେ ସନ୍ତୁଷ୍ଟ, ବ୍ୟକ୍ତିଗତ ଭାବରେ ସନ୍ତୁଷ୍ଟ ହୋଇଯାଇଥାଉ। ଏପିସି ମଣ୍ଡଳୀର ଲୋକମାନଙ୍କ ଜୀବନରେ ତାହା ହିଁ ଥିଲା। ଆଉ ପ୍ରଭୁ ମଧ୍ୟ ଖୁସି ସେମାନଙ୍କୁ କହିଲେ, ଭଲ ବିଷୟ, ତୁମ ପାଖରେ ଏ ସମସ୍ତ ବିଷୟ ଅଛି, କିନ୍ତୁ ତୁମର ପତନ ଘଟିଯାଇଛି। ଯଦି କୌଣସି ବ୍ୟକ୍ତି ଦେଖନ୍ତୁ ସେମାନଙ୍କର କେତେ ଗୁଡ଼ିଏ ସୁକର୍ମ ଥିଲା, ସେମାନଙ୍କର ପରିଶ୍ରମ ଥିଲା, ସେମାନଙ୍କ ଧୈର୍ଯ୍ୟ ଥିଲା, ସେମାନଙ୍କର ସୁକର୍ମ ଥିଲା, ଦୁଷ୍ଟମାନଙ୍କ କ୍ରିୟା ସେମାନେ ସହିପାରୁନଥିଲେ, ଯେଉଁମାନେ ମିଥ୍ୟା ଭାବବାଦୀ ପ୍ରେରିତ ସେମାନଙ୍କୁ ଚିହ୍ନୁଥିଲେ, ଧୈର୍ଯ୍ୟ ଧରି କଷ୍ଟ ସହ୍ୟ କରୁଥିଲେ, ସାଧାରଣ କଥା ନୁହଁ ଏହା।
ତାଡ଼ନା ସମୟରେ କଷ୍ଟ ସହ୍ୟ କରୁଥିଲେ, ମିଥ୍ୟା ଶିକ୍ଷକମାନେ ବୋଲି ସେମାନେ ଚିହ୍ନୁଥିଲେ, ବହୁତ ଗୁଡ଼ିଏ ଉତ୍ତମ ବିଷୟ ଥିଲା, କିନ୍ତୁ ପତନ ଘଟି ଯାଇଥିଲା। ଏଇ ସମସ୍ତ ଉତ୍ତମ ବିଷୟ ରହି ଜଣେ ବ୍ୟକ୍ତି ଯଦି ଆପଣା ଜୀବନର ତ୍ରୁଟି ସଂଶୋଧନ କରିପାରେ ନାହିଁ, କୌଣସି ପ୍ରକାରେ ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିପାରିବ ନାହିଁ। ଏହା ବର୍ତ୍ତମାନର ମଣ୍ଡଳୀ ପାଇଁ ମଧ୍ୟ ଅତି ସତର୍କର ବିଷୟ ଅଟେ। ସେହି କାରଣରୁ କୁହାଗଲା, ଅନେକେ ଚେଷ୍ଟା କରିବେ କିନ୍ତୁ ପାରିବେ ନାହିଁ, ଅନେକେ ଚେଷ୍ଟା କରିବେ କିନ୍ତୁ ପାରିବେ ନାହିଁ। ପାଉଲ ସେହି କାରଣରୁ ସବୁବେଳେ ନିଜ ଜୀବନକୁ ସେ ଅତି ଗୁରୁତ୍ୱ ଦେଉଥିଲେ। କରିନ୍ଥିୟ ମଣ୍ଡଳୀକୁ ତାଙ୍କ ପତ୍ରରେ ସେ ଲେଖନ୍ତି, ପ୍ରଥମ ଅଧ୍ୟାୟ ତହିଁର 27 ପଦରେ, ପ୍ରଥମ କରିନ୍ଥିୟ 9 ଅଧ୍ୟାୟ 27 ପଦ ପଢ଼ନ୍ତୁ। କି ଜଣେ ଅନ୍ୟ ଲୋକମାନଙ୍କ ନିକଟରେ ପ୍ରଚାର କରି କାଳେ ମୁଁ ନିଜେ କୌଣସି ପ୍ରକାରେ ଅଗ୍ରାହ୍ୟ ହୁଏ। ହାଲେଲୁୟା। ଦେଖନ୍ତୁ, ଅନ୍ୟମାନଙ୍କ ନିକଟରେ ପ୍ରଚାର କରି କାଳେ ମୁଁ ଅଗ୍ରାହ୍ୟ ହେଇଯିବି। ମୋର ପ୍ରଚାର ଦ୍ୱାରା ଅନେକ ମନ ପରିବର୍ତ୍ତନ କରୁଛନ୍ତି, ମୋର ପ୍ରାର୍ଥନା ଦ୍ୱାରା ଅନେକ ପବିତ୍ର ଆତ୍ମା ପାଉଛନ୍ତି, ମୁଁ ପ୍ରାର୍ଥନା କଲେ ଲୋକମାନେ ପବିତ୍ର ଆତ୍ମା ପାଉଛନ୍ତି, ମୁଁ ପ୍ରଚାର କଲେ ଲୋକମାନଙ୍କ ଅନ୍ତଃକରଣ ତଳି ଯାଉଛି, ଫେରି ଆସୁଛନ୍ତି, ପ୍ରତିମା ପୂଜା ତ୍ୟାଗ କରୁଛନ୍ତି, ଗୁଣିଗାରେଡ଼ି କାର୍ଯ୍ୟ ତ୍ୟାଗ କରୁଛନ୍ତି, ମଣ୍ଡଳୀ ସହିତ ସଂଯୁକ୍ତ ହେଉଛନ୍ତି, ମୋ ଦ୍ୱାରା ଉତ୍ତମ କାର୍ଯ୍ୟ ଚାଲିଛି, ଯେହେତୁ ପ୍ରଭୁ ମୋତେ ମନୋନୀତ କରିଛନ୍ତି, ଯେହେତୁ ସେ ମୋତେ ମନୋନୀତ କରିଛନ୍ତି ଆଉ ମୋତେ ବ୍ୟବହାର କରୁଛନ୍ତି, ଯାହା ଯାହା ସବୁ ହେଉଅଛି ତାହା ମୁଁ କରୁନାହିଁ, ମୋ ମଧ୍ୟରେ ଖ୍ରୀଷ୍ଟ ଜୀବିତ ରହି କରୁଛନ୍ତି, କିନ୍ତୁ ମୋତେ ସତର୍କ ରହିବାକୁ ହେବ, ମୋର ବ୍ୟକ୍ତିଗତ ଜୀବନ ପ୍ରଭୁଙ୍କ ସହିତ ରହିବାକୁ ହେବ। ଅନ୍ୟମାନଙ୍କ ନିକଟରେ ପ୍ରଚାର କରି କାଳେ ମୁଁ ଅଗ୍ରାହ୍ୟ ହୁଏ। ଅନେକ ସମୟରେ ଈଶ୍ୱରଙ୍କ ବାକ୍ୟର ଗଭୀର ଚିନ୍ତାଧାରା ସତ୍ୟତା ଆମର ମନକୁ ଅଧ୍ୟୟନ ସମୟରେ ସ୍ପର୍ଶ କରିନଥାଏ, ସେଥିପାଇଁ ଆମେ ସଚେତନ ହୋଇନଥାଉ। ଅଧିକାଂଶ ବାଇବେଲ ପଢ଼ନ୍ତି ଜାଣିବା ପାଇଁ, ବହୁତ କମ୍ ଲୋକ ବାଇବେଲ ପଢ଼ନ୍ତି ପ୍ରଭୁ ମୋତେ କ'ଣ କହନ୍ତି ଅନୁସନ୍ଧାନ କରିବା ପାଇଁ, ହଁ କି ନା? ଆଜିର ଶାସ୍ତ୍ର ଅଧ୍ୟୟନରେ ପ୍ରଭୁ ମୋତେ କ'ଣ କହିଲେ, କ'ଣ ମୋତେ ସେ କ'ଣ କହିବାକୁ ଚାହୁଁଛନ୍ତି ଆଜି, ଗୋଟିଏ ଅଧ୍ୟାୟ, ଦୁଇ ଅଧ୍ୟାୟ, ତିନି ଅଧ୍ୟାୟ, ଚାରି ଅଧ୍ୟାୟ, ପାଞ୍ଚ ଅଧ୍ୟାୟ, ଯେତେ ଅଧ୍ୟାୟ ବି ଆପଣ ପଢ଼ିଲେ, ଯେତୋଟି ପୃଷ୍ଠା ବି ଆପଣ ପଢ଼ିଲେ, ଯେତୋଟି ପର୍ବ ବି ଆପଣ ପଢ଼ିଲେ, ଯେତେଟି ପଦ ବି ଆପଣ ପଢ଼ିଲେ, ଯେତେ ଧାଡ଼ି ବି ଆପଣ ପଢ଼ିଲେ, ତାର ଭିତରେ ପ୍ରଭୁ ଆପଣଙ୍କୁ କ'ଣ କ'ଣ କରିବା ପାଇଁ କହିଲେ, କ'ଣ କ'ଣ ଛାଡ଼ିବା ପାଇଁ କହିଲେ। ଏହିପରି ଭାବରେ କୌଣସି ବ୍ୟକ୍ତି ଯଦି ଈଶ୍ୱରଙ୍କ ବାକ୍ୟ ଅଧ୍ୟୟନ କରେ, ତେବେ ତା ଜୀବନ ପ୍ରଭୁଙ୍କର ରାଜ୍ୟରେ ପ୍ରବେଶ କରିବା ପାଇଁ, ପ୍ରଭୁଙ୍କ ସକାଶେ ପ୍ରସ୍ତୁତ ହେବା ପାଇଁ, ପ୍ରଭୁଙ୍କର ଯୋଜନାକୁ ନିଜ ଜୀବନରେ ସାଧନ କରିବା ପାଇଁ କେବେ ମଧ୍ୟ କୌଣସି ବିଷୟରେ ଉଣା ପଡ଼ିବ ନାହିଁ। ହାଲେଲୁୟା, ହାଲେଲୁୟା, ହାଲେଲୁୟା। ଅନେକ ପ୍ରଭୁଙ୍କର ଦାସମାନଙ୍କ ଠାରୁ, ଅଭିଷିକ୍ତ ଲୋକମାନଙ୍କ ଠାରୁ, ପରାକ୍ରମରେ ପ୍ରଚାର କରିବା ଲୋକମାନଙ୍କ ଠାରୁ ଆମେ ଶୁଣିଥାଉ, କିନ୍ତୁ ପ୍ରଭାବ କାହିଁକି ପଡ଼େ ନାହିଁ? ଯାହା ଆମେ ଶୁଣିଥାଉ ସେଥିପ୍ରତି ମନୋଯୋଗୀ ଆମେ ହେଇନଥାଉ। ସେଦିନ ଅନେକ ମହିଳାମାନେ ବାକ୍ୟ ଶୁଣୁଥିଲେ, କିନ୍ତୁ ଜଣେ ମହିଳା ଯିଏ ବ୍ୟବସାୟ କାର୍ଯ୍ୟ କରୁଥିଲେ, କିନ୍ତୁ ଉପାସନା ଯୋଗ ଦେଇଥିଲେ, ଈଶ୍ୱରଙ୍କ ବାକ୍ୟ ଧ୍ୟାନର ସହିତ ସେ ଶୁଣୁଥିଲେ, ତା ମାନେ ବାକି ଯେତେ ଥିଲେ ସେମାନଙ୍କର ଧ୍ୟାନ ବାକ୍ୟରେ ନଥିଲା। ଅନେକଙ୍କ ମଧ୍ୟରୁ ଜଣଙ୍କର ହୃଦୟକୁ ପ୍ରଭୁ ଫିଟାଇ ଦେଲେ, ଯେପରି କ'ଣ ପାଇଁ ଫିଟାଇଲେ, ଯେପରି ପାଉଲଙ୍କ ଦ୍ୱାରା ପ୍ରଚାର କରାଯାଉଥିବା ବିଷୟ ପ୍ରତି ସେ ମନୋଯୋଗୀ ହେବେ। ପ୍ରାଇଜ୍ ଦ ଲର୍ଡ। ସମସ୍ତେ ଶୁଣୁଥିଲେ, କିନ୍ତୁ ମନୋଯୋଗୀ ଜଣେ ହେଲେ ଯାହାର ହୃଦୟକୁ ପ୍ରଭୁ ଖୋଲିଲେ। ଆମେ ଅନେକ ଥର ବାକ୍ୟ ପଢ଼ିଛୁ ବା କହୁଛୁ, ଆମେ କହିଥାଉ ବି, ହଁ ମୁଁ ଏହା ଜାଣିଛି, ହଁ ମୋ ଜୀବନରେ ଏହା ବ୍ୟବହାର କରୁଛି କି, ହାଲେଲୁୟା, ମୁଁ ଜାଣିଛି ଏହା, ହଁ ଲେଖା ଅଛି, ଏ ବିଷୟ ମାନେ ଆଗରୁ ଶୁଣିଛୁ, ଏ ବିଷୟ ମୁଁ ଆଗରୁ ପଢ଼ିଛି, କିନ୍ତୁ ବ୍ୟବହାର ମୁଁ କରୁଛି କି?
ମୁଁ ଯାହା ଜାଣିଛି ତାହା ମୁଁ ବ୍ୟବହାର କରିକି ମୋର ବ୍ୟକ୍ତିଗତ ଜୀବନ ଉପଯୁକ୍ତ ସମୟରେ ଶାସ୍ତ୍ରର ଯେଉଁ ଯେଉଁ ବିଷୟ ଗୁଡ଼ିକ ଆମେ ଜାଣିଥାଉ ପରମେଶ୍ୱର ତା ପରୀକ୍ଷା କରିବା ପାଇଁ କୌଣସି କୌଣସି ସମୟରେ ପ୍ରତିକୂଳ ପରିସ୍ଥିତି ମାନ ଆଣି ପହଞ୍ଚାଇ ଦେଇଥାନ୍ତି। ସେହି ସମୟରେ ଈଶ୍ୱରଙ୍କ ବାକ୍ୟକୁ ବ୍ୟକ୍ତିଗତ ଜୀବନରେ ଆମେ କିପରି ବ୍ୟବହାର କରି ଜୟ ପାଇବା ତାହା ସେ ପରୀକ୍ଷା କରନ୍ତି। ହାଲେଲୁୟା। ଯଦି ଆମେ ଉତ୍ତୀର୍ଣ୍ଣ ହଉ ଆଉ ଗୋଟିଏ ଉପର ସୋପାନକୁ ସେ ନେଇଯାଆନ୍ତି, ଯଦି ବିଫଳ ହଉ ଦୁଃଖ ପ୍ରକାଶ କରନ୍ତି। ପୁଣି ଥରେ ଆଉ କେବେ ପରୀକ୍ଷା ହବ ତାହା ଜଣା। ଆମେ କ'ଣ ଜାଣିଛୁ ଭଲ ବିଷୟ ଅନେକ କଥା ଆମେ ଜାଣିବା ପାଇଁ ଚାହିଁଥାଉ, କିନ୍ତୁ ଜାଣିବା ସହିତ ଯାହା ଆମେ ଜାଣୁ ତା ଆମର ବ୍ୟକ୍ତିଗତ ଜୀବନରେ ବ୍ୟବହାର କରିବା ପାଇଁ ଆମେ ଚେଷ୍ଟା କରିବା ଦରକାର। ତେଣୁକରି ପାଉଲ କହିଲେ ଅନ୍ୟମାନଙ୍କ ନିକଟରେ ପ୍ରଚାର କରି କାଳେ ମୁଁ ଅଗ୍ରାହୀ ଯିବି। ଧ୍ୟାନ ଦେବେ ଏଇ କଥାଟିକୁ, ପାଉଲଙ୍କ ଭଳି ଶ୍ରେଷ୍ଠ ପ୍ରଭୁଙ୍କର ଦାସ ପ୍ରେରିତମାନଙ୍କ ମଧ୍ୟରେ ମୁଁ କୌଣସି ପ୍ରକାର କ୍ଷୁଦ୍ରତମ ନୁହଁ ବୋଲି ସେ ନିଜେ ଦାବି କରୁଛନ୍ତି, ଯେହେତୁ ତାଙ୍କର ଆହ୍ୱାନ ସେ ପ୍ରକାର। ହାଲେଲୁୟା। ମୁଁ କୌଣସି ପ୍ରକାର କ୍ଷୁଦ୍ରତମ ନୁହଁ, କିନ୍ତୁ ମୁଁ ପ୍ରେରିତ ପଦ ପାଇବା ପାଇଁ ଯୋଗ୍ୟ ନୁହଁ। ଦେଖ ପ୍ରଭୁ ମୋତେ ଆହ୍ୱାନ କରିଛନ୍ତି, ଆହ୍ୱାନ ଅନୁସାରେ ସେବା ଦେଇଛନ୍ତି, କାର୍ଯ୍ୟ କରୁଛନ୍ତି ମୋ ଦ୍ୱାରା, କିନ୍ତୁ ମୋ ଭିତରେ ଗୋଟିଏ ଭୟ ହେଉଛି କାଳେ ମୁଁ ଅଗ୍ରାହ୍ୟ ହୋଇଛି। କାଳେ ମୋର ଆଚରଣ ଦ୍ୱାରା, ମୋର ଦେଖିବା ଦ୍ୱାରା, ମୋର ମନର ଚିନ୍ତା ଦ୍ୱାରା, ଯାହା ମୋର ଆତ୍ମିକ ଜୀବନକୁ ପ୍ରଭୁଙ୍କ ସାନ୍ନିଧ୍ୟରୁ ତଳକୁ ଖସାଇ ଦେଇପାରେ, ସବୁଦିନ ପ୍ରଭୁଙ୍କର ବାକ୍ୟର ବଶୀଭୂତ ହେବା ପାଇଁ ସେ ଯୁଦ୍ଧ କରୁଥିଲେ। ଯେତେବେଳେ ସେ ପରାଜିତ ହେଉଥିଲେ ଯନ୍ତ୍ରଣା ଅନୁଭବ କରୁଥିଲେ। ରମ୍ୟ ପତ୍ର 4:7 ତାଙ୍କର 24 ପଦ ଯଦି ପଢ଼ିବା, ସେ କହନ୍ତି ସେଠାରେ, ହା ଦୁର୍ଭାଗ୍ୟ ମନୁଷ୍ୟ ଯେ ମୁଁ ମୋତେ ଏଇ ମୃତ୍ୟୁର ଶରୀରରୁ କିଏ ଉଦ୍ଧାର, ଯାହା ମୁଁ କରିବାକୁ ଚାହୁଁଛି ତାହା କରିପାରୁନାହିଁ, କିନ୍ତୁ ଯାହା କରିବାକୁ ଚାହୁଁ ନାହିଁ ତାହା ହିଁ ମୁଁ ଦେଖିବାକୁ ଚାହୁଁ ନାହିଁ। ନା ପ୍ରଭୁ ମୁଁ ଏହା ଦେଖିବେ ନାହିଁ, କିନ୍ତୁ ବାଧ୍ୟ ହେଉଛି ଦେଖିବା ପାଇଁ। ଯାହା ମୁଁ କରିବାକୁ ଚାହୁଁ ନାହିଁ, ଯାହା ମୁଁ ଦେଖିବାକୁ ଚାହୁଁ ନାହିଁ, ଯାହା ମୁଁ ଭାବିବାକୁ ଚାହୁଁ ନାହିଁ, ତାହା ଯଦି କରୁଛି ମୁଁ କରୁନାହିଁ, ମୋ ଭିତରେ ଗୋଟେ ମନ୍ଦ ଶକ୍ତି ଅଛି, ଈଶ୍ୱରଙ୍କ ଶକ୍ତି ମୋ ଠାରେ କାମ କରୁନାହାନ୍ତି, ସେଥିପାଇଁ ମୁଁ ତାହା କରୁଛି। ହା ଦୁର୍ଭାଗ୍ୟ ମନୁଷ୍ୟ ମୁଁ, କେତେ ବ୍ୟାକୁଳତା ସେ ଅନୁଭବ କରୁଥିଲେ। ସତରେ କ'ଣ, ଯେତେବେଳେ ଆମେ ବିଫଳ ହଉ, ଯେତେବେଳେ ଈଶ୍ୱରଙ୍କ ବାକ୍ୟ ଅନୁସାରେ ଆମର ଜୀବନର ଆଚରଣ ହୋଇପାରେ ନାହିଁ, ସେତେବେଳେ ଆମେ ବ୍ୟାକୁଳତା ଅନୁଭବ କରୁ କି? ଯଦି କରୁ ପବିତ୍ର ଆତ୍ମା ଆମକୁ ସାହାଯ୍ୟ କରୁଛନ୍ତି। ହାଲେଲୁୟା। ଯଦି ଅନୁଭବ ହୁଏ ନାହିଁ, ଭୁଲ ହେଲା ପରେ, ତ୍ରୁଟି ହେଲା ପରେ, ଝୁଣ୍ଟି ପଡ଼ିଲା ପରେ, ପତନ ହେଇଗଲା ପରେ, ଯଦି ଅନୁଭବ ହୁଏ ନାହିଁ ଏହା ଭୁଲ ହେଲା, ତାମାନେ ନିଶ୍ଚିତ ଭାବରେ ଆତ୍ମିକ ଜୀବନର ପତନ ଘଟିଯାଇଛି। ଶରୀରର କୌଣସି ଅଂଶ ଯଦି ସ୍ପର୍ଶ କଲେ ଅନୁଭବ ହୋଇପାରୁ ନାହିଁ, ନିଶ୍ଚୟ ତାହା ନିଷ୍କ୍ରିୟ ହୋଇଯାଇଛି। ପ୍ରଭୁଙ୍କର ଦାସ ଦାଉଦ ସାଉଲଙ୍କର ଧଡ଼ି କାଟିବାରୁ ଆଘାତ ହେଲା। ଧଡ଼ି ଲୁଗାର ଧଡ଼ି ଟିକେ କାଟିବାର ଆଘାତ, କେତେ କ'ଣ କହିଦେଉ, କେତେ କ'ଣ କରିଦେଉ, କେତେ କ'ଣ ଦେଖିଦେଉ, ମନରେ କିଛି ହୁଏ ନାହିଁ, କିଛି ଯନ୍ତ୍ରଣା ହୁଏ ନାହିଁ। ଓହୋ ପ୍ରଭୁ କେତେ ବଡ଼ ଭୁଲ ମୁଁ କଲି, ବାପା ତୁମେ ଏଥିପାଇଁ କୃଷାର୍ପିତ ହେଇଛ, ମୁଁ ଏହା କରିବା କଥା ନୁହଁ, ପୁନର୍ବାର ମୁଁ ତୁମକୁ କୃଷରେ ଚଢ଼ାଇଲି, କ୍ଷମା କର ପ୍ରଭୁ, ମୋର ବଡ଼ ବଢ଼ାଇ ଦିଏ ପ୍ରଭୁ, ଆଉ ସେ ଭୁଲ ମୁଁ କରିବି ନାହିଁ। ପବିତ୍ର ତୁମାଙ୍କ ଦ୍ୱାରା ତୁମେ ମୋତେ ବଡ଼ ପ୍ରଦାନ ପ୍ରାର୍ଥନା କରୁ କି? ଅଗ୍ରାହ୍ୟ ହେଇଯିବାର ବହୁତ ସମ୍ଭାବନା, ଯେଉଁ ପର୍ଯ୍ୟନ୍ତ ଆମେ ଜାଣିନାହୁଁ। ଅନେକ ପ୍ରଭୁଙ୍କ ଦାସମାନଙ୍କ କଥା ଆମେ ଉଦାହରଣରେ ନେଇପାରିବା, ଆଉ ବ୍ୟକ୍ତିଗତ ଜୀବନକୁ ଆମେ ଦେଖିବା, ସତରେ କ'ଣ ମୁଁ ସେହି ପ୍ରକାର ଅଟେ କି?
ପ୍ରଭୁ ସାଉଲକୁ ଛାଡ଼ି ଦେଇଥିଲେ, ଜାଣିନଥିଲେ। ଇସ୍ରାଏଲ ପ୍ରଥମ ରାଜା ସାମସନ୍କୁ ଛାଡ଼ି ଦେଇଥିଲେ, ସାମସନ୍ ଜାଣିନଥିଲେ। ପ୍ରଭୁ ଯେତେବେଳେ ଛାଡ଼ି ଦିଅନ୍ତି, ପ୍ରଭୁଙ୍କର ସୀମାର ବାହାରକୁ ଆମେ ଚାଲିଯାଉ, ଅନୁଭବ ନିହାତି ଆବଶ୍ୟକ। ହରଣୀୟ ସଫିରା ଶୈତାନ ସମ୍ପୂର୍ଣ୍ଣ ଅଧିକାର କରିନେଇଥିଲା, କିନ୍ତୁ ଜାଣିନଥିଲେ। ପିତରଙ୍କ ସାମ୍ନାକୁ ଯିବାର ପିତର କହିଲେ, କାହିଁକି ଶୈତାନକୁ ତୁମ ହୃଦୟକୁ ସମ୍ପୂର୍ଣ୍ଣ ଅଧିକାର କରିବା ପାଇଁ ତୁମେ ହୃଦୟକୁ ସମର୍ପଣ ଉପାସନାରେ ବସୁଛନ୍ତି, ଦାନ ଦେବା ପାଇଁ ମଧ୍ୟ ଦାନ ନେଇକି ଆସିଛନ୍ତି, କିନ୍ତୁ ସେମାନେ ଯେ ଈଶ୍ୱରଙ୍କର ଆତ୍ମାଙ୍କର ବାହାରେ ଅଛନ୍ତି, ଶୈତାନକୁ ସମ୍ପୂର୍ଣ୍ଣ ହୃଦୟକୁ ସମର୍ପଣ କରିଦେଇଛନ୍ତି, ତାହା ସେମାନେ ଉଭୟ ଜାଣିନଥିଲେ। ତେଣୁକରି କୁହାଗଲା, କେଉଁଠାରୁ ତୁମର ପତନ ହୋଇଅଛି ମନେ ପକାଅ। ଅନୁସନ୍ଧାନ ନ କଲେ ଜାଣି ହେବ ନାହିଁ କେତେବେଳେ ମୋର ପତନ ଘଟିଯାଇଛି। ଏଥିପାଇଁ ପ୍ରଭୁଙ୍କର ଦାସ ଆଇବ, ପ୍ରଭୁଙ୍କର ମନୋନୀତ ମନୋରମତ ବ୍ୟକ୍ତି ଦାଉଦ ଏମାନେ ପ୍ରଭୁଙ୍କୁ କହିଲେ, ପ୍ରଭୁ ଆମର ପାପ କେତେ ତାହା ଜାଣିବାକୁ ଜାଣିବାକୁ କେତେବେଳେ ଆମର ପତନ ହେଇଗଲା ଜାଣିବାକୁ। ଆମେ ଉଦାହରଣ ସ୍ୱରୂପ ଅନେକଙ୍କ କଥା ନେଇପାରିବା, କିନ୍ତୁ ସବୁ ବିଷୟ ଆଲୋଚନା କଲେ ଏ ବର୍ଷ ଶେଷ ହୋଇଯିବ, ଆଉ ଦୁଇଟା ମାସ ରହିଲା। ତେଣୁ ଜଣଙ୍କର ଜୀବନର ଉଦାହରଣ ମୁଁ ନେବା ପାଇଁ ଚାହିଁଲି, ଯାହାକୁ ହଜିଲା ପୁଅ ବୋଲି ଆମେ କହିଥାଉ, ଆଉ ସାନ ପୁଅ ବୋଲି ବି କହିଥାଉ, ଆଉ ଅପବ୍ୟୟ ପୁତ୍ର ବୋଲି ବି କହିଥାଉ। ତାଙ୍କ ଜୀବନର ପତନର ସାତ ଗୋଟି କାରଣ ଏବଂ ଉତ୍ଥାନର ସାତ ଗୋଟି କାରଣ ଆମମାନେ ଦେଖିବା, ଚେଷ୍ଟା କରିବା, ଏଇ ପଦଗୁଡ଼ିକୁ ନେଇ ବ୍ୟକ୍ତିଗତ ଜୀବନକୁ ସମୀକ୍ଷା କରିବା ଯେ ସତରେ କ'ଣ ଏହିସବୁ ସ୍ୱଭାବ କୌଣସି କୌଣସି ସମୟରେ ମୋ ଜୀବନରେ କାର୍ଯ୍ୟ କରେ କି ଅଜଣାତ ଜଣାପଡ଼େ ନାହିଁ। ଯଦି କିଏ ଜାଣିଯାଏ ସେ ରକ୍ଷା ପାଇଯାଏ, ହାଲେଲୁୟା, ସେ ସତର୍କ ହେଇଯାଏ, ସଚେତନ ହେଇଯାଏ। ଏଥିପାଇଁ ପ୍ରଭୁଙ୍କ ଦାସମାନେ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କଲେ, ପ୍ରଭୁ କ'ଣ ମୋର ପାପ ଜାଣିବାକୁ। ପବିତ୍ର ଆତ୍ମା ଯଦି ଆମ ଅନ୍ତରରେ ସବଳେ କାର୍ଯ୍ୟ କରୁଛନ୍ତି, ପାପ ବିଷୟରେ, ଧାର୍ମିକତା ବିଷୟରେ, ବିଚାର ବିଷୟରେ ସେ ମନେ ପକାଇଦେବେ। ହାଲେଲୁୟା, ପାପ କ'ଣ ସେ କହିବେ, ଭୁଲ କଲ ତୁମେ, ତୁମେ ଠିକ ରାସ୍ତାରେ ନାହ। ବିଚାର ବିଷୟରେ କହିବେ, ତୁମେ ଦଣ୍ଡିତ ହେବା ପାଇଁ ପସନ୍ଦ କରିଅଛ, ସାବଧାନ। ଯେହେତୁ ତୁମେ ଅନୁତାପ କଲ, ଯେହେତୁ ତୁମେ ମନ ପ୍ରେରଣ କଲ, ବର୍ତ୍ତମାନ ଧାର୍ମିକ ତୁମେ ଗଣିତ ହେଲ, ଏଥିରେ ସ୍ଥିର ହୋଇ ରୁହ। ତିନୋଟି ବିଷୟରେ ପବିତ୍ର ଆତ୍ମା ସାହାଯ୍ୟ କରନ୍ତି, ପାପ ବିଷୟରେ, ଧାର୍ମିକତା ବିଷୟରେ ଏବଂ ବିଚାର ବିଷୟରେ। ହାଲେଲୁୟା, ହାଲେଲୁୟା। ପବିତ୍ର ଆତ୍ମା ଯଦି ଆମମାନଙ୍କ ମଧ୍ୟରେ ଅଛନ୍ତି, ଯେତେବେଳେ ଆମେ ଭୁଲ କଲୁ ସେ କହୁଛନ୍ତି, ଯଦି ତାମାନେ ସେ ଆମ ଭିତରେ କାର୍ଯ୍ୟ କରୁଛନ୍ତି। ପ୍ରେଜ୍ ଦ ଲର୍ଡ। କହିବା ଦରକାର, ତାଙ୍କ ସ୍ୱାଧୀନତା ଦେବା ଦରକାର। ଯଦି ପବିତ୍ର ଆତ୍ମା ନିରବ ହୋଇଯାଇଛନ୍ତି, ଆମେ କେତେ ବାଟ ଚାଲିଯାଇଛୁ ତାହା କହିହେବ ନାହିଁ। ଆରମ୍ଭରେ ସେ କହନ୍ତି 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 କହନ୍ତି, ବାକ୍ୟରେ ବି ଲେଖାଯାଏ, ଆମେ ଥରେ କହୁ, ଦୁଇଥର କହୁ, ତଥାପି ମନୁଷ୍ୟ ତହିଁରେ ମନ ଦିଏ। ପରମେଶ୍ୱର କହନ୍ତି, ପବିତ୍ର ଆତ୍ମା କହନ୍ତି, ତାଙ୍କ ଦାସମାନଙ୍କ ଦ୍ୱାରା କହନ୍ତି, ସ୍ୱପ୍ନରେ କହନ୍ତି, ବାକ୍ୟ ଦ୍ୱାରା କହନ୍ତି, ପରିବେଶ ଦ୍ୱାରା କହନ୍ତି, ଆମେ ବୁଝିପାରିନଥାଉ। ପରମେଶ୍ୱର ଯେତେବେଳେ କଥା କହିବାକୁ ଆରମ୍ଭ କରନ୍ତି, ଆମେ ବୁଝିପାରିନଥାଉ ଯେ ଓ ମୋର ଏଇ କାରଣରୁ ପ୍ରଭୁ ଆଜି ମୋତେ କଥା କହିଲେ। କେହି କେହି ନିରବରେ ବସିକି ବି କହନ୍ତି, ପ୍ରଭୁ ମୋର ପାପ କେତେ ମୋତେ ଜାଣିବାକୁ ଦେଉଥିଲେ, ମୋର ଭୁଲ କ'ଣ କ'ଣ ଜାଣିବାକୁ ଦେଉଥିଲେ। କେହି କେହି ଉପାସନାରେ ବସି ଧ୍ୟାନରେ ବସନ୍ତି, ପ୍ରଚାର ଚାଲିବା ସମୟରେ
ଆଖିରୁ ଧାରାଧାର ଲୁହ ବହୁଥାଏ। ପ୍ରଭୁ କେତେ ବଡ଼ ଭୁଲ ମୁଁ କରିଛି, ଆଜି ତୁମେ ମୋତେ ସେଇଥିପାଇଁ ଉପାସନାକୁ ଆଣିଲ। ହାଲେଲୁୟା, ହାଲେଲୁୟା। ଉପାସନା ମଧ୍ୟରେ ଯଦି ଆମେ ଆମର ଅଯୋଗ୍ୟତାକୁ ଦୁର୍ବଳତାକୁ ଦେଖିପାରିଲୁ ନାହିଁ ବା ଆମର ଉତ୍ତମତା ସଦାପ୍ରଭୁଙ୍କ ଦୃଷ୍ଟିରେ ଗ୍ରାହ୍ୟ ହୋଇଅଛି ବୋଲି ପ୍ରମାଣ ପାଇପାରିଲୁ ନାହିଁ, ତେବେ ସେଦିନର ବାଇବଲ ଅଧ୍ୟୟନ, ସେଦିନର ପ୍ରଚାର ଶୁଣିବା ଆମଙ୍କର ମୂଲ୍ୟହୀନ ଅଟେ। ଯାହାଙ୍କୁ ଅପବ୍ୟୟୀ ପୁତ୍ର ବୋଲି କୁହାଯାଏ, ତାଙ୍କ ଜୀବନର ସାତଟି ସୋପାନରେ ସେ ତଳକୁ ଖସିଗଲେ, 1, 2, 3, 4, 5, 6, 7। ଯଦି ଚାହୁଁଛନ୍ତି ଆପଣମାନେ ଲେଖି ନେଇ ପାରନ୍ତି। ସବୁଦିନ ନିଜ ଜୀବନକୁ ଟିକେ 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 ଯାଞ୍ଚ କରି ନେଉଥିବେ। ଆମେନ୍, ହାଲେଲୁୟା। ପ୍ରଥମ ବିଷୟ ସେଲ୍ଫ ୱିଲ୍, ନିଜ ଇଚ୍ଛା। 15 ଲୁକସୁ ସମାଚାର 12 ଲେଖାଯାଏ। ଲୁକସୁ ସମାଚାର 15:12 ପ୍ରଥମ ବିଷୟ ସ୍ୱ ଇଚ୍ଛା। ପଢିବେ କି କେହି ଜଣେ? ସେମାନଙ୍କ ମଧ୍ୟରୁ ସାନ ପୁଅ ବାପାଙ୍କୁ କହିଲା, ବାପା ସମ୍ପତ୍ତିର ଯେଉଁ ଭାଗ। ସମସ୍ତେ ଟିକେ ବାଇବେଲ ଖୋଲନ୍ତୁ, ଯେହେତୁ ବାଇବେଲ ଷ୍ଟଡିକୁ ଆମେ ଆସିଛୁ, ସମସ୍ତେ ବାଇବେଲ ଖୋଲନ୍ତୁ, ବାଇବେଲ ଦେଖିବା, ପଢିବା, ମିଳିତ ଭାବରେ ଆଲୋଚନା କରିବା। କହିଲେ ଠିକ ଅଛି, ପଢନ୍ତୁ। ସେମାନଙ୍କ ମଧ୍ୟରୁ ସାନ ପୁଅ ବାପାଙ୍କୁ କହିଲା, ବାପା ସମ୍ପତ୍ତିର ଯେଉଁ ଭାଗ ମୋ ବାଣ୍ଟରେ ପଡ଼ୁଅଛି ତାହା ମୋତେ ଦେଇଦିଅ। ସେଥିରେ ସେ ଆପଣାର ସର୍ବସ୍ୱ ସେମାନଙ୍କୁ ବାଣ୍ଟି ଦେଲେ। ଦୁଇଥର ସେ କହିଲେ, ଦୁଇଥର, ଦୁଇଟି ଶବ୍ଦ, ଦୁଇଥର କ'ଣ କ'ଣ କହୁଛନ୍ତି? ଆଉ ଥରେ ପଢ଼ିଲେ, ସେମାନଙ୍କ ମଧ୍ୟରୁ ସାନ ପୁଅ ବାପାଙ୍କୁ କହିଲା, ବାପା ହଁ ସମ୍ପତ୍ତିର ଯେଉଁ ଭାଗ ମୋ ବାଣ୍ଟରେ ପଡ଼ୁଛି ମୋତେ ଦେଇଦିଅ। ମୋ ବାଣ୍ଟରେ ପଡ଼ୁଛି ଯାହା, ମୋତେ ଅଧିକା ଦିଅ ବୋଲି ସେ ମାଗି ନାହାନ୍ତି, ମୋତେ ଅଧିକା ଦିଅ ବୋଲି କହିନାହାନ୍ତି। ମୋ ଭାଗରେ ଯାହା ପଡ଼ୁଛି ମୋତେ ଦେ, ମୋର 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 ମୁଁ ନିଜ ଇଚ୍ଛାର ଅଧୀନରେ ଚାଲିବା ପତନର ଏକ କାରଣ ଅଟେ। ଧ୍ୟାନ ଦେଇ ଶୁଣିବେ, ନିଜ ଇଚ୍ଛାର ଅଧୀନରେ ଚାଲିବା ପତନର ପ୍ରଥମ ସୋପାନ। ପାଉଲଙ୍କ ପତ୍ରରେ ଏହା ଲେଖାଯାଏ, ତୁମେ ନିଜେ ନିଜର ନୁହ। ଯାକୁବ ମଧ୍ୟ ତାଙ୍କ ପତ୍ର ଲେଖନ୍ତି, କାଲି କ'ଣ ଘଟିବ ତୁମକୁ ତାହା ଜଣା ନାହିଁ। ପ୍ରଭୁଙ୍କ ଇଚ୍ଛା ହେଲେ ଅମୁକ ସହରକୁ ଯାଇ ଏହା କରିବା ତାହା କରିବା ବୋଲି କହିବା ତୁମମାନଙ୍କ ପକ୍ଷରେ ଖୋଲିଲେ ଟିକେ ସେ ପଦ ପଢିବ। ଯାକୁବ ପୁସ୍ତକ ଖୋଲନ୍ତୁ, କିଏ ଫାଷ୍ଟ ବାହାର କରିପାରିବ ଦେଖିବା। ଚାରି ଅଧ୍ୟାୟ ଦେଖିବା କିଏ ପ୍ରଥମରେ ବାହାର କରନ୍ତୁ। ବାହାର କଲେ ମାନେ ପଢନ୍ତୁ, ପଦ ପର୍ବ କହିଦିଅନ୍ତୁ। 13 ଯୋଜନା ପ୍ରସ୍ତୁତ କଲା ପରେ ସେ ଯୋଜନାକୁ ପ୍ରଭୁଙ୍କ ହାତରେ ସମର୍ପଣ କରି ଅପେକ୍ଷାରେ ରହିବା କଥା। ଆମେନ୍,
ଯୋଜନା ପ୍ରସ୍ତୁତ କରିବା ଖରାପ ବିଷୟ ନୁହଁ, ପ୍ଲାନିଂ ନିହାତି ଦରକାର, କିନ୍ତୁ ପ୍ରଭୁଙ୍କ ହସ୍ତରେ ସମର୍ପଣ କରି ଅପେକ୍ଷା କରିବା ଆବଶ୍ୟକ। ମୁଁ ଏହା ଯୋଜନା କରିଛି, ମୁଁ ଏହା ଯୋଜନା କରିଥିଲି, ଏହା ସଫଳ ହୋଇଗଲା, ମୁଁ ନୁହେଁ। ଇଚ୍ଛା କରିବାକୁ, ସାଧନ କରିବାକୁ ଈଶ୍ୱର ଆପଣ ମଙ୍ଗଳମୟର ସଂକଳ୍ପ ସାଫଲ୍ୟ ନିମନ୍ତେ ତୁମମାନଙ୍କ ଅନ୍ତରରେ କାର୍ଯ୍ୟ କରନ୍ତି। ପ୍ରେଜ୍ ଦ ଲର୍ଡ଼। ଯେଉଁମାନେ ତାଙ୍କ ସଂକଳ୍ପ ଅନୁସାରେ ଆହୁତ, ସେମାନଙ୍କ ମନ ଭିତରେ ଉତ୍ତମ ଉତ୍ତମ କର୍ମ କରିବାର ଇଚ୍ଛା ସେ ଦିଅନ୍ତି। ପୁଣି ଯେଉଁମାନଙ୍କୁ ସେ ମନୋନୀତ କରିଥାନ୍ତି ସେମାନଙ୍କୁ ସେ ସ୍ୱାଧୀନତା ବି ଦିଅନ୍ତି, ତୁମେ ଯାହା ଚାହୁଁଛ ତାହା କର। ଏଇଟା ବହୁତ ବଡ଼ ଧରଣର କଥା। ଉଦାହରଣ ସ୍ୱରୂପ ସାଉଲଙ୍କୁ ପ୍ରଭୁ କହିଲେ, ଏଇ ଏଇ ଘଟଣା ତୁମ ପ୍ରତି ଘଟିଲା ପରେ ତୁମକୁ ଯାହା ଭଲ ଦିଶେ ତାହା ହାଲେଲୁୟା ଦେଖନ୍ତି। ଆହ୍ୱାନ ଅଛି ଯଦି, ପ୍ରଭୁ କହୁଛନ୍ତି ତୁମକୁ ଯାହା ଭଲ ଦେଖାଯିବ, ତେଣିକି କେତେବେଳେ ନା ଏଇ ଏଇ ଘଟଣା ଘଟିଲା ପରେ, ତା ପୂର୍ବରୁ ସେ ସ୍ୱାଧୀନତା ନାହିଁ, ତାର ଅର୍ଥ ନୁହଁ ସବୁଦିନ ପାଇଁ ଯେତେବେଳେ ତୁମକୁ ଯାହା ଭଲ ଲାଗିଲା ତାହା କର ବୋଲି ପ୍ରଭୁ ଅନୁମତି ଦେଇନାହାନ୍ତି। ଏହା ବି ଜାଣିବା ଦରକାର, ସେଇ ମୁହୂର୍ତ୍ତ ପାଇଁ ସେ ସ୍ୱାଧୀନତା ମିଳିଥିଲା। ଧ୍ୟାନ ଦେବା, ପତନ କେମିତି ହୁଏ, ପ୍ରଭୁ ମୋତେ କହିଛନ୍ତି ବୋଲି ସେଇଦିନ ସେ ମୁହୂର୍ତ୍ତ ସେ କାର୍ଯ୍ୟ ପାଇଁ ସେ ଅଧିକାର ଦେଲେ। ଅନେକ ସମୟରେ କ'ଣ ହୁଏ, ଯେହେତୁ ତୁମେ ଅଧିକାର ପାଇଅଛ, କରିଚାଲ, ଆଉ ଅପେକ୍ଷା କରିବା ଆବଶ୍ୟକ ନାହିଁ, ସୈତାନ କହେ। ଯଦି ସବୁଦିନ ପାଇଁ ପରମେଶ୍ୱର ସେ ଅଧିକାର ସାଉଲଙ୍କୁ ଦେଇଥିଲେ, ତେବେ ଅମାଲିକମାନଙ୍କୁ ପରାସ୍ତ କରିବା ପାଇଁ ଯିବା ପରେ ଉତ୍ତମ ଉତ୍ତମ ମେଷ ଏବଂ ଉତ୍ତମ ଉତ୍ତମ ଗୋରୁ ବଳି ଉତ୍ସର୍ଗ କରିବା ପାଇଁ ଯେତେବେଳେ ଆଣିଲେ, ପ୍ରଭୁ ତାଙ୍କୁ ଅଗ୍ରାହ୍ୟ କରିନଥାନ୍ତି। ଦଶ ଅଧ୍ୟାୟରେ କେବଳ ସେଇ ସମୟ ପାଇଁ ସେ ଅନୁମତି ଥିଲା, ପ୍ରଭୁ ଅଧିକାର ଦିଅନ୍ତି କିନ୍ତୁ ସବୁବେଳେ ନାହିଁ, ସବୁ କାର୍ଯ୍ୟ ପାଇଁ ନାହିଁ। ଆଧ୍ୟାତ୍ମିକ ଭାବରେ ବଢ଼ିବା ପାଇଁ ଈଶ୍ୱରଙ୍କର ଇଚ୍ଛାକୁ ସବୁବେଳେ ଲୋଡ଼ୁଥିବା ଦରକାର। ଦାଉଦଙ୍କ ଜୀବନରୁ ଆମେ ତାହା ଜାଣିପାରୁ, ସେ ଯୁଆଡ଼େ ଗଲେ ବି ପ୍ରଭୁ ମୁଁ ଯିବି କି, ସେମାନେ ପରାଜିତ ହେବେ କି, କେମିତି କଥା, ହାଲେଲୁୟା ହାଲେଲୁୟା ହାଲେଲୁୟା। ସବୁବେଳେ ପରମେଶ୍ୱରଙ୍କ ଇଚ୍ଛାର ଅଧୀନରେ ବଞ୍ଚିବାକୁ ସେ ଚାହୁଁଥିବା ସକାଶୁ ପ୍ରଭୁ କହିଲେ ଆମର ମନର ମତ, ନିଜ ଇଚ୍ଛାକୁ ଯେତେବେଳେ ଜଣେ ବ୍ୟକ୍ତି ଅତି ଗୁରୁତ୍ୱ ଦେଇଥାଏ, ଜାଣି ରଖୁ, ସେତେବେଳେ ଆମର ପତନ ଆରମ୍ଭ ହୋଇଛି। ପରିବାର ଭିତରେ ପିତାମାତାଙ୍କର ଅଧୀନ ହେବା ପୁତ୍ର କନ୍ୟାମାନଙ୍କର କର୍ତ୍ତବ୍ୟ। ଅନୁଷ୍ଠାନରେ, ଅନୁଷ୍ଠାନର ଯେଉଁମାନେ ଉଚ୍ଚ ପଦରେ ଅଛନ୍ତି ସେମାନଙ୍କର ଅଧୀନ ହେବା କର୍ମୀମାନଙ୍କର କର୍ତ୍ତବ୍ୟ। କେବେ ବି ନିଜ ଇଚ୍ଛାକୁ ପ୍ରାଧାନ୍ୟ ଦେବା ଉଚିତ ନୁହଁ, ତା ମାନେ ପତନ ଘଟୁଛି। ମଣ୍ଡଳୀକ ଭାବରେ, ମଣ୍ଡଳୀର ନେତୃତ୍ୱରେ ଯେଉଁମାନେ ଅଛନ୍ତି ସେମାନେ ଈଶ୍ୱରଙ୍କ ବାକ୍ୟ ଅନୁସାରେ ଯାହା ଯାହା ଆମମାନଙ୍କୁ ନିର୍ଦ୍ଦେଶ ଦିଅନ୍ତି ସେଥିରେ ବଶୀଭୂତ ହେବା ଆମମାନଙ୍କର ନିତାନ୍ତ କର୍ତ୍ତବ୍ୟ। ବାଧ୍ୟ ହୋଇ ବଶୀଭୂତ ହୁଅ ବୋଲି ଲେଖା, ବାଧ୍ୟ ହୋଇ ବଶୀଭୂତ ତ ବଶୀଭୂତ, ବାଧ୍ୟ ହୋଇ ବଶୀଭୂତ ହୁଅ। ହାଲେଲୁୟା ହାଲେଲୁୟା। ଅନେକ ସମୟରେ ଆମେ ଆମ ଇଚ୍ଛାକୁ ପ୍ରାଧାନ୍ୟ ଦେବା ଦ୍ୱାରା ପ୍ରମାଣିତ ହୁଏ ଯେ ଆମେ ପତନ ଆଡ଼କୁ ଯିବା ପାଇଁ ଆରମ୍ଭ କରିଛୁ ଯଦ୍ୟପି ଉଜ୍ଜଳ ପ୍ରଭାତୀ ତାରାର ପତନ ଘଟିଲା, ଯାହାକୁ ଲୁସିଫର ବୋଲି କୁହାଯାଏ, ତାର ପତନର
ମୂଳ କାରଣ ହେଉଛି ମୁଁ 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 ମୋର ଇଚ୍ଛା। ସେଇ ଶକ୍ତି ଯେତେବେଳେ ମନୁଷ୍ୟ ଜୀବନରେ କାର୍ଯ୍ୟ କରିବା ପାଇଁ ଆରମ୍ଭ କରେ, ସେତେବେଳେ ସେ ବାକ୍ୟକୁ ପ୍ରାଧାନ୍ୟ ଦେବ ନାହିଁ, ବାପା ମାଆଙ୍କୁ ପ୍ରାଧାନ୍ୟ ଦେବ ନାହିଁ, ଅନୁଷ୍ଠାନର ମୁଖିଆଙ୍କୁ ପ୍ରାଧାନ୍ୟ ଦେବ ନାହିଁ, କି ମଣ୍ଡଳୀର ନେତୃତ୍ୱରେ ଥିବା ଲୋକମାନଙ୍କୁ ପ୍ରାଧାନ୍ୟ ଦେବାକୁ ଇଚ୍ଛା ଲାଗିବ ନାହିଁ। ପିଲାମାନେ ବଡ଼ମାନେ ସମସ୍ତେ ମନ ଦେଇ ଶୁଣିବେ, ଏଇଟା ତ ଏଦନରୁ ଆରମ୍ଭ ହୋଇଛି। ପରମେଶ୍ୱରଙ୍କର ଅଧୀନରେ ଥାଇକରି ଅନ୍ୟର ଇଚ୍ଛାକୁ ସେମାନେ ପ୍ରାଧାନ୍ୟ ଦେଇ କେତେ ବଡ଼ ପତନ ଘଟିଲା ସେ, ଆଉ ସେମାନଙ୍କ ସକାଶୁ ପୃଥିବୀ ଆଜି ପର୍ଯ୍ୟନ୍ତ ମୁକ୍ତି ପାଇବା ପାଇଁ ଆର୍ତ୍ତନାଦ। ଈଶ୍ୱରଙ୍କର ଇଚ୍ଛାକୁ ପ୍ରାଧାନ୍ୟ ନ ଦେବା ଦ୍ୱାରା, ଈଶ୍ୱରଙ୍କର ବଶୀଭୂତ ହୋଇ ନ ରହିବା ଦ୍ୱାରା, ପିତାଙ୍କର ଅଧୀନରେ ଥିଲେ ଏ ସାନ ପୁଅ, କିନ୍ତୁ ପିତାଙ୍କର ନେତୃତ୍ୱରେ ପରିଚାଳିତ ହେବା ପାଇଁ ସେ ଚାହିଁଲେ ନାହିଁ। କହିଲେ ମୋର ଭାଗରେ ଯାହା ପଡ଼ୁଛି ତାହା ମୋତେ ନିଜ ଇଚ୍ଛା। ବେଳେବେଳେ ପରିବାରରେ କ'ଣ ହୁଏ, ଛୋଟ ଛୋଟ କଥା, ମୁଁ ଏଇଟା ଖାଇବି ନାହିଁ, ପିତାମାତା ଆମ ପରିବାର ପାଇଁ ସମସ୍ତଙ୍କ ପାଇଁ ଯାହା ଦରକାର ସେଦିନ ତାହା ରୋଷେଇ କରିଥିଲେ, ଏଇଟା ମୁଁ ଖାଇବି ନାହିଁ, ପ୍ଲେଟ୍କୁ ଠେଲି ଦିଅନ୍ତି, ପତନ ନା ଉତ୍ଥାନ ସେଇଟା, ଏମିତି ବୋଧେ ହେଉନଥିବ ନାଇଁ ନା, ବେଳେବେଳେ ବେଳେବେଳେ ଆଜ୍ଞା ଅନେକ ସାଧୁମାନେ ଅଛନ୍ତି ହାଇ ଲେଭେଲର କଥା, ଯାହା ଇଚ୍ଛା ଲାଗେ ତାହା ବି ଖାଇବେ ନାହିଁ, ଶରୀରକୁ କଷ୍ଟ ଦେଇ ବସରେ ଦାସ କରେ ଜୟ ପାଇବା, ସମସ୍ତଙ୍କ ପକ୍ଷରେ ଏହା ସମ୍ଭବ ନୁହେଁ। ଯେଉଁମାନେ ପ୍ରଭୁଙ୍କର ଇଚ୍ଛାକୁ ଅତି ଗୁରୁତ୍ୱ ଦିଅନ୍ତି, ନିଜର ଇଚ୍ଛା କିଛି ଗୋଟେ କରିବା ପାଇଁ, କିଛି ଗୋଟେ ପିନ୍ଧିବା ପାଇଁ, କିଛି ଗୋଟେ ଖାଇବା ପାଇଁ, କୌଣସି ସ୍ଥାନକୁ ଯିବା ପାଇଁ, ନା ନା ତୋ ଇଚ୍ଛାରେ ମୁଁ ଚାଲିବାର ନାହିଁ, ମୋର ପ୍ରଭୁଙ୍କର ଇଚ୍ଛା ମୋ ଅପେକ୍ଷା, ହାଲେଲୁୟା, ମୋ ପ୍ରଭୁଙ୍କ ପାଇଁ ମୁଁ ବଞ୍ଚିବି, ମୁଁ ଯାହା ବି କରିବି, ଯାହା ବି କହିବି, ଯାହା ବି ଦେଖିବି, ସବୁବେଳେ ସେ ଖୁସି ହୁଅନ୍ତୁ, ସେ ଖୁସି ହୁଅନ୍ତୁ, ମୋର ଖୁସି ଅପେକ୍ଷା ତାଙ୍କ ଖୁସି ମୁଁ ଚାହେଁ। ହାଲେଲୁୟା, ହାଲେଲୁୟା। ପୁଅ ପିତାଙ୍କର ଅଧୀନରେ ରହିବା ପାଇଁ ଚାହିଁଲେ ନାହିଁ, ନିଜର ଇଚ୍ଛାକୁ ପ୍ରାଧାନ୍ୟ ଦେଲେ ତାଙ୍କର ପତନର ପ୍ରଥମ କାରଣ। ଦ୍ୱିତୀୟ ତେର ପଦ ପଢ଼ନ୍ତୁ। ଅଳ୍ପ ଦିନ ତାରେ ସାନ ପୁଅ ସବୁ ଏକାଠି କରି ଦୂର ଦେଶକୁ ଚାଲିଗଲା, ଆଉ ସେଠାରେ ଗଦାଚାରରେ ଆପଣାର ସମ୍ପତ୍ତି ଉଡ଼ାଇ ଦେଲା। ତେର ପଦରେ ଲେଖାଯାଏ ସେଲ୍ଫିସନେସ୍, ସ୍ୱାର୍ଥପରତା। ଦ୍ୱିତୀୟ ପଏଣ୍ଟ, କିଏ କ'ଣ ହେଉଛି ମୋର ତାହା ଜାଣିବା ଆବଶ୍ୟକ, ମୁଁ ଠିକ୍ ଥିଲେ ଦୁନିଆ ଠିକ୍। ସ୍ୱାର୍ଥପରତା ଜୀବନଯାପନ କରିବା ପାଇଁ ପ୍ରଭୁ ଆମମାନଙ୍କୁ ମନୋନୀତ କରିନାହାନ୍ତି। ରୋମିଓ ପତ୍ରରେ ଫିଲିପିଓ ପତ୍ର ଲେଖାଯାଏ, ପ୍ରତ୍ୟେକ ଜଣ ଆପଣା ଆପଣା ବିଷୟରେ ମନୋଯୋଗୀ ନ ହୋଇ ଅବଶିଷ୍ଟ ଅନ୍ୟର ବିଷୟରେ ମଧ୍ୟ, ଅନ୍ୟର ବିଷୟରେ ମଧ୍ୟ ମନୋଯୋଗୀ ହୁଅ। ହାଲେଲୁୟା। ଅନ୍ତିମ ସମୟର ଏକ ଭୀଷଣ ସ୍ୱଭାବ, ପ୍ରଭୁଙ୍କ ଦାସ ତିମୋଥିଙ୍କୁ ଲେଖନ୍ତି ସାଧୁ ପାଉଲ, ଅନ୍ତିମ କାଳରେ ଭୀଷଣ ସମୟ ଉପସ୍ଥିତ ହେବ, ଲୋକମାନେ ଆତ୍ମପ୍ରିୟ ହେବେ, ନିଜକୁ ହିଁ ଭଲ ପାଇବେ। ଯେ ନିଜକୁ ଭଲ ପାଏ ଜାଣି ରଖିବା ଦରକାର ତାର ପତନ ଆରମ୍ଭ ହୋଇଛି, ଦ୍ୱିତୀୟ ସୋପାନକୁ ସେ ତଳକୁ ଚାଲିଗଲାଣି। ଆମେ ତଳକୁ ଯିବା ପାଇଁ ବୋଲି ମନୋନୀତ ନା ଉପରକୁ ଯିବା ପାଇଁ ମନୋନୀତ? ହାଲେଲୁୟା।
ଉପରକୁ ଯିବା ପାଇଁ ମନୋନୀତ ହେବା ଲୋକ ଯେତେବେଳେ ସେଲ୍ଫିସନେସ୍ ହେଇଯାଏ, ସ୍ୱାର୍ଥପରତାର ଅଧୀନସ୍ଥ ହେଇଯାଏ, ସେ ତଳକୁ ଯାଏ, ତଳକୁ ଯାଏ ଆସ୍ତେ ଆସ୍ତେ। ଯେଉଁମାନେ ସ୍ୱାର୍ଥପର ନିଜ ବିଷୟରେ ହିଁ ମନୋଯୋଗୀ, ସେମାନେ କେବେ ବି ପ୍ରଭୁଙ୍କର ସନ୍ତୋଷ ଭାଜନ ହୋଇପାରିବେ। ଯେଉଁମାନେ ସ୍ୱାର୍ଥପର, ପରିବାରର ଲୋକମାନଙ୍କର ମଧ୍ୟ ସନ୍ତୋଷ ଭାଜନ ହୋଇପାରିବେ ନାହିଁ। ମୋର ସ୍ତ୍ରୀ, ମୋର ପୁଅ, ମୋର ଝିଅ, ମୋର ବୋଉ, ମୋର ମୋର ଭାଇର କ'ଣ ସେଟା ମୋର ଜାଣିବା ଦରକାର ନାହିଁ। ଆତ୍ମକୈନ୍ଦ୍ରିକ ଜୀବନ ସବୁଠାରୁ ପତନର ସ୍ୱଭାବ ଅଟେ। ଟିକେ ଆମେ ଆତ୍ମସମୀକ୍ଷା କରିବା, କୌଣସି କୌଣସି ସମୟରେ ଯଦି ଆମ ଭିତରେ ଏ ସ୍ୱଭାବ ଦେଖାଦେଉଥାଏ, କେବଳ ନିଜ ବିଷୟରେ ମନୋଯୋଗୀ ହେବାର ଚିନ୍ତାଧାରା ଆସୁଥାଏ, ତେବେ ଆମେ ଜାଣି ରଖିବା ଦରକାର ମୋର ପତନ ଘଟୁଅଛି। ତୃତୀୟ ସୋପାନକୁ ଆସି ସବୁ ଏକାଠି କଲା ପରେ ତେର ପଦ ଲେଖାଯାଏ, ସିଏ ଦୂର ଦେଶକୁ ଚାଲିଗଲା। ସେପାରେସନ୍ କ'ଣ ହେଉଛନ୍ତି? ପୃଥକୀକୃତ, ଅଲଗା। ଏହା ସତ କଥା, ପରମେଶ୍ୱର ମାନଙ୍କୁ ପୃଥକୀକୃତ ଜୀବନଯାପନ କରିବା ପାଇଁ ଆହ୍ୱାନ କରିଛନ୍ତି, କିନ୍ତୁ କେଉଁ କେଉଁ ବିଷୟରେ ଆମେ ପୃଥକ ହେବା ଦରକାର, କେଉଁ କେଉଁ ବିଷୟରେ ଆମେ ଲାଗି ରହିବା ଦରକାର, ଏଇଟା ଜାଣିବା ଆବଶ୍ୟକ। ବେଳେବେଳେ ଈଶ୍ୱରଙ୍କ ବାକ୍ୟକୁ ବିପରୀତ ଭାବରେ ମଧ୍ୟ ବ୍ୟବହାର କରନ୍ତି। ଶତ୍ରୁକୁ ପ୍ରେମ କର କହିକି କେହି ସିଗରେଟ୍କୁ ପ୍ରଭୁ କହିଛନ୍ତି, ଶତ୍ରୁ ପ୍ରେମ କର, ମଦକୁ ଶତ୍ରୁ ମୋର ପ୍ରେମ କରୁଛି, ହିଂସା କଳହ ସେମାନେ ଶତ୍ରୁ, ମୁଁ ତାଙ୍କୁ ପ୍ରେମ କରେ। ଈଶ୍ୱରଙ୍କ ବାକ୍ୟ ପ୍ରୟୋଗ କରି ଶୈତାନଙ୍କୁ ଜୀବନରେ ସ୍ଥାନ ଦେବା। ପୃଥକୀକୃତ, ନିଜର ପରିବାରରୁ, ନିଜର ଭାଇଠାରୁ, ନିଜର ଗ୍ରାମରୁ, ନିଜର ଲୋକମାନଙ୍କ ସହଭାଗିତାରୁ ସେ ଦୂରକୁ ଚାଲିବ। ପାରିବାରିକ ଉପାସନାରେ କେବେ ମଧ୍ୟ ଅନୁପସ୍ଥିତ ରହିବା ଉଚିତ ନୁହଁ, ଏଇଟା ଦୂରକୁ ଯିବ। ମାଣ୍ଡଳିକ ଉପାସନାରେ କେବେ ମଧ୍ୟ ଅନୁପସ୍ଥିତ ରହିବା କଥା ନାହିଁ। ଏପରି 10:25 ଲେଖାଯାଏ, କେହି କେହି ଯେପରି ଆମର ମାଣ୍ଡଳିକ ଉପାସନା ପରିତ୍ୟାଗ କରିଥାନ୍ତି, ଆମମାନେ ସେପରି ଅଲଗା ହେବାକୁ ହେବ। ସେଦିନ ପ୍ରଭୁ ଯୀଶୁ ଆସିବା ସମୟରେ ଜଣେ ଶିଷ୍ୟ ସେଠାରେ ନଥିଲେ, ସେଥିପାଇଁ ତାଙ୍କ ଭିତରେ ଅବିଶ୍ୱାସ ଦେଖାଗଲେ, ଅଲଗା ରହିଲେ ଅସୁବିଧା। ମରିୟମ ମାର୍ଥା ଘରକୁ ପ୍ରଭୁ ଯୀଶୁ ଯିବା ସମୟରେ ଲାଜାର ନଥିଲେ, ଅବସ୍ଥା କ'ଣ ହେଲା ଜାଣିଛନ୍ତି? 4 ପର୍ଯ୍ୟନ୍ତ କବରରେ ରହିବାକୁ ପଡ଼ିଲା, ଅଲଗା ହେଲେ। ଏମିତି ସବୁ ପରିସ୍ଥିତି, ହଜିଲା ପୁଅ ଅଲଗା ହେଲା ପରେ କ'ଣ ତାର ପରିସ୍ଥିତି ହେଲା ସମସ୍ତେ ଆମେ ଛୋଟବେଳୁ ଜାଣିଛୁ, କିନ୍ତୁ ଜୋସେଫ ଅଲଗା ହେଲା ପରେ ଆଶୀର୍ବାଦ ଆସିଲା। ଦେଖ ଦେଖ, ଜୋସେଫ ଅଲଗା ହେଲା ପରେ ଆଶୀର୍ବାଦ ଆସିଲା, ଦାଉଦ ପରିବାରରୁ ଅଲଗା ହେଲା ପରେ ଆଶୀର୍ବାଦ ଆସିଲା। ପ୍ରଭୁଙ୍କର ସଂକଳ୍ପ ଅନୁସାରେ ଯଦି କାହାକୁ ପ୍ରଭୁ ଅଲଗା କରୁଛନ୍ତି, ବିଭିନ୍ନ ଖାଦ୍ୟରୁ, ବିଭିନ୍ନ ପରିବେଶରୁ, ବିଭିନ୍ନ ଶକ୍ତିରୁ, ସେଥିରେ ଆଶୀର୍ବାଦ ରହିଥିବ। ହାଲେଲୁୟା, ହାଲେଲୁୟା, ହାଲେଲୁୟା। ପୃଥକ ହେବା ଆବଶ୍ୟକ, ପୃଥକ ନ ହେବା ଆବଶ୍ୟକ। କେଉଁ କେଉଁ ବିଷୟରେ ଆମେ ପୃଥକ ହେବା ତାହା ଆମେ ଅନୁସନ୍ଧାନ କରିବା କଥା, ପ୍ରଭୁଙ୍କର ଇଚ୍ଛାକୁ ନେଇକି, ପ୍ରଭୁଙ୍କର ଯୋଜନାକୁ ନେଇକି କେଉଁ କେଉଁ ବିଷୟରୁ ପୃଥକ ନ ହେବା କଥା, ତାହା ବି ପ୍ରଭୁଙ୍କର ଯୋଜନାକୁ ନେଇ ଆମେ ହେବା କଥା। ଦୂରକୁ ସେ ଚାଲିଗଲେ, ଅଲଗା ହେଇଗଲେ। ପ୍ରଭୁ ଚାହାନ୍ତି ଜଗତ ଠାରୁ ଅଲଗା ହେବା, ଐଶ୍ୱର୍ଯ୍ୟ ଜୀବନରେ ଯାପନ କରିବା। ପ୍ରାଇଜ୍ ଦେଲ।
କରନ୍ତି ପତ୍ର ସେ ଲେଖନ୍ତି, ଯେଉଁମାନେ ଅଶୁଚି କର୍ମ କରନ୍ତି, ମନ୍ଦ କର୍ମ କରନ୍ତି, ତୁମେ ସେମାନଙ୍କ ଠାରୁ ଯଦି ଅଲଗା ରହିବ ତେବେ ଜଗତ ତୁମମାନଙ୍କୁ ଛାଡ଼ିବାକୁ ପଡ଼ିବ। ପାଞ୍ଚ ଅଧ୍ୟାୟ। କିନ୍ତୁ ଭ୍ରାତା ବୋଲି ଖ୍ୟାତ ହୋଇ ଯଦି କିଏ ସେ ପ୍ରକାର କର୍ମ କରୁଥାଏ ତା'ଠାରୁ ତୁମେ ଅଲଗା ହେଇଯାଅ। ଦେଖନ୍ତୁ କେଉଁ ପରିସ୍ଥିତିରେ କାହାଠାରୁ କେଉଁ ଜାଗାରୁ ଅଲଗା ହେବ, କେଉଁ ପରିସ୍ଥିତିରେ ଅଲଗା ହେବ ନାହିଁ, ଈଶ୍ୱରଙ୍କ ବାକ୍ୟରେ ସ୍ପଷ୍ଟ ଭାବରେ ଲେଖା ଅଛି। ପୃଥକୀକୃତ ହେବା ବି ଆବଶ୍ୟକ, ପୃଥକୀକୃତ ନ ହେବା, କେଉଁଠାରୁ ଆମେ ପୃଥକ ହେବା ତାହା ଆମେ ଅନୁସନ୍ଧାନ କରିବା। ପରମେଶ୍ୱର ସହିତ ସାକ୍ଷାତ କରିବା ନିମନ୍ତେ ଇସ୍ରାଏଲ ଲୋକମାନଙ୍କୁ ଯେତେବେଳେ କୁହାଗଲା ସେମାନଙ୍କୁ କେତୋଟି ବିଷୟରେ ପୃଥକ ରହିବା ପାଇଁ କୁହାଗଲା, ଏହା ଖାଇବ ନାହିଁ, ଏମିତିଆ ପୋଷାକ ପିନ୍ଧିବ ନାହିଁ, ସ୍ତ୍ରୀ ସଂସର୍ଶରେ ଆସିବ ନାହିଁ, ପୃଥକ। କରିନ୍ଥୀୟ ପତ୍ର ସାତ ଅଧ୍ୟାୟରେ ଉପବାସ ସମୟରେ ପୃଥକ ରହିବ। ହାଲେଲୁୟା। ପ୍ରଭୁଙ୍କ ସାନ୍ନିଧ୍ୟକୁ ଗଲାବେଳକୁ ଅଲଗା ହେବାକୁ ହିଁ ପଡ଼ିବ। ପ୍ରଭୁ ଭୋଜ ଗ୍ରହଣ କରିବାର ଅଛି, ରବିବାର ଦିନ ପୃଥକ ହେବାକୁ ମୁଁ ଖୋଲାଖୋଲି ଭାବରେ କହିପାରୁନାହିଁ, ବୁଝିଗଲେ ଭଲ। ପ୍ରଭୁଙ୍କର ସାନ୍ନିଧ୍ୟକୁ ପବିତ୍ର ମେଜର ଅଂଶୀ ହେବା ପାଇଁ ଯେତେବେଳେ ଆମମାନେ ପ୍ରସ୍ତୁତ ହଉ, ପ୍ରସ୍ତୁତ ମାନେ କ'ଣ, ପ୍ରସ୍ତୁତ ବିଶ୍ରାମକୁ ପବିତ୍ର ରୂପେ ପାଳନ କରିବା ପାଇଁ ସ୍ମରଣ କର, ପ୍ରସ୍ତୁତ ଅଲଗା ହେବା ଦରକାର। କେଉଁ କେଉଁ ବିଷୟରେ ଆମେ ଅଲଗା ହେବା ଆବଶ୍ୟକ, କେଉଁ କେଉଁ ବିଷୟରେ ଅଲଗା ନ ହେବା ଆବଶ୍ୟକ, ଅଶୁଚିତାରୁ ପୃଥକ, ଅଶୁଚି ପଦାର୍ଥ ସ୍ପର୍ଶ କର ନାହିଁ, ଶୈତାନ ସ୍ୱଭାବରୁ ଅଲଗା ହୁଅ, ଜଗତର ଆଚରଣରୁ ଅଲଗା ହୁଅ। ଏ ପୁଅ କେଉଁଠାରୁ ଅଲଗା ହେଲେ, ପରିବାରରୁ ଅଲଗା ହେଲେ, ଆତ୍ମୀୟ ସ୍ୱଜନମାନଙ୍କ ଠାରୁ ଅଲଗା ହେଲେ, ପୈତୃକ ସହଭାଗିତାରୁ ଅଲଗା ହେଲେ, ଯାହା ହେବା କଥା ନଥିଲା। ଯଦି କେହି ଏକଲା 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 ରହିବାକୁ ଚାହୁଁଥାଏ ତେବେ ତା'ର ପତନର କାରଣ। ଫୋର୍ଥ ପଏଣ୍ଟ କ'ଣ, ସେନ୍ସୁଆଲିଟି, ଇନ୍ଦ୍ରିୟର ବଶବର୍ତ୍ତୀ ହେଲେ ସେ ମନ ଯାହା ଚାହିଁଲା, ଶରୀର ଯାହା ଚାହିଁଲା, ପାଞ୍ଚଟି ଇନ୍ଦ୍ରିୟ ଆମର ଅଛି, ବେଳେବେଳେ ଇନ୍ଦ୍ରିୟକୁ ତୃପ୍ତି କରିବା ପାଇଁ ଅନେକ ଭୁଲଭାଲ ସବୁ ଜୀବନରେ ହୋଇଯାଇଥାଏ। ଏ ରସନେନ୍ଦ୍ରିୟ ଜିଭ ଭଲ ଭଲ ସ୍ୱାଦ ଜିନିଷ ଖାଇବାକୁ ଚାହେଁ, ଯାହା ଶରୀର ପାଇଁ କ୍ଷତି ହେଉଥାଏ। ମୁଁ ଶାରୀରିକ ଭାବରେ କହୁଛି, ପାଟି ସ୍ୱାଦ, ଡକ୍ଟର କହିବେ ଏହା ଖାଇବ ନାହିଁ, ତାହା ଖାଇବ ନାହିଁ, ତାହା ଖାଇବ ନାହିଁ, କିଏ ନ ଦେଖିଲା ବେଳେ ଟିକେ ଖାଇଦେବେ। ଯଦି ଘରେ ମନା କରିବେ, ତୁମେ ସବୁଦିନ ଖାଉଛ, ଗୋଟେ ଦିନ ଖାଇଲେ କ'ଣ ଅସୁବିଧା ହେଇଗଲା, ଆରେ ଅସୁବିଧା ହେବ ବୋଲି ତ କୁହାହଉଛି ନା। ଶରୀର ଯେଉଁ ପଞ୍ଚେନ୍ଦ୍ରିୟ ଦ୍ୱାରା ଗଠିତ, ଇନ୍ଦ୍ରିୟକୁ କେବେ ସନ୍ତୁଷ୍ଟ କରିବା ପାଇଁ ଈଶ୍ୱରଙ୍କର ବାକ୍ୟର ଅନାଜ୍ଞା ହେବା ଉଚିତ ନୁହଁ, ମନେ ରଖୁ। ବିଶେଷ କରି ଯିବା ଇନ୍ଦ୍ରିୟ ଉପରେ ଜୟ ପାଇବା ଦରକାର। ହାଲେଲୁୟା, ହାଲେଲୁୟା। କେତୋଟି ହେଲା, ଚାରୋଟି, ପଞ୍ଚମିଶ ଚଉଦ ପଦ ପଢ଼ନ୍ତୁ। କିନ୍ତୁ ସମସ୍ତ ଅପବ୍ୟୟ କଲା ପରେ, ସମସ୍ତ ଅପବ୍ୟୟ ହେଇଗଲା, ଯାହା ଯାହା ନେଇଥିଲା ସବୁ ଶେଷ, ପ୍ରାର୍ଥନା ବନ୍ଦ, କେତୋଟି ସୋପାନ ହେଇଛି, ଚାରୋଟି ସୋପାନ ହେଇଗଲା ବେଳକୁ ସବୁ ଶେଷ ହେଇଯାଇଛି। ଦେଖିଲେ ଚାରୋଟି ସୋପାନ ତଳକୁ ଖସିଲା ବେଳକୁ ସବୁ ଶେଷ, ବାଇବେଲ ପଢ଼ା ହଉନାହିଁ କ'ଣ, କେଜାଣି ଆଜିକାଲି ବାଇବେଲ ପଢ଼ିବାକୁ ଆଉ ଇଚ୍ଛା ହଉନାହିଁ। କାହିଁକି ଇଚ୍ଛା ହଉନାହିଁ, ଖସି ଯାଇଛ ତୁମେ, କିଏ କହିବ, କିଏ କହିବ ପତନ ଘଟିଛି ବୋଲି।
ପ୍ରାର୍ଥନା ଆଉ ହେଇପାରୁ ନାହିଁ, ପ୍ରାର୍ଥନା କରିପାରୁନି, କ'ଣ ହେଲା, କାହିଁକି ପ୍ରାର୍ଥନା ହଉ ନା? ବହୁତ ସମୟ ମୋ ଆଣ୍ଠୁପାତ ଥିଲି, ଏବେ ଆଉ ହେଇପାରୁନି, କ'ଣ ହେଲା? କେଉଁ ଶକ୍ତି କାମ କରୁଛି? ସବୁ ଉଡ଼ିଗଲା, ଉଡ଼ିଗଲା, ଜଣା ପଡ଼ିନାହିଁ। ଚାରୋଟି ସୋପାନ ତଳକୁ ଖସି ଯାଇଛି, ଜଣା ପଡ଼ୁନାହିଁ। ପ୍ରଥମ ସୋପାନର ପତନ ସମୟରେ ଯଦି ଜାଣିପାରିଥାନ୍ତେ ତେବେ ଅଭାବ ଅନୁଭବ କରିପାରିଥାନ୍ତେ। ମୋର ସବୁ କ୍ଷତି ହେଇଗଲାଣି ଜାଣିପାରିଥାନ୍ତେ। ସତ କଥା, ଏପରି ଏକ ସମୟ ଆସୁଅଛି, ଆଉ ବର୍ତ୍ତମାନ ମଧ୍ୟ ବାକ୍ୟର ଦୁର୍ଭିକ୍ଷ ହୋଇଯାଇଛି, ତା'ର ଖାଦ୍ୟର ଅଭାବ। ଆଜିର ମଣ୍ଡଳୀ ଲୋକମାନଙ୍କ ପାଇଁ ଯେଉଁ ପ୍ରକାରର ବାକ୍ୟ ଆବଶ୍ୟକ, କେହି କେହି ବାକ୍ୟ ପ୍ରସ୍ତୁତ ହେଇଯାଆନ୍ତି, ସମୟ ଜ୍ଞାନ ନଥାଏ, କ'ଣ ସେ ପ୍ରିପେୟାର ହେଇଥିବେ, କହି ଚାଲିଥିବେ, କିଏ ଶୁଣିବା ନ ଶୁଣୁ ଚାଲିଥିବ, ସେମାନେ ଭୁଲି ଯାଆନ୍ତି ପ୍ରଭୁ ଯୀଶୁ ଶୁଣିବା ଶକ୍ତି ଅନୁସାରେ ଶିକ୍ଷା ଦେଉଥିଲେ। ଲେଖା ଅଛି ନା ଭାଇ? ହଁ, ଶୁଣିବା ଶକ୍ତି ଅନୁସାରେ ଶିକ୍ଷା ଦେଉଥିଲେ, ବୁଝିବା ଶକ୍ତି ଅନୁସାରେ ଶିକ୍ଷା ଦେଉଥିଲେ। ଯାହା ଲୋକମାନେ ବୁଝିପାରୁନଥିଲେ ତାହା ସେ ପୁନର୍ବାର ଶିଷ୍ୟମାନଙ୍କୁ ବୁଝେଇ ଦେଉଥିଲେ। ଆମର ସାହିତ୍ୟ ଜ୍ଞାନ, ଆମର ଭାଷା ଜ୍ଞାନର ବଡ଼ ବିଷୟ ନୁହେଁ, ଲୋକ ପାଖରେ ସମ୍ବାଦ ପହଞ୍ଚିବା ହେଉଛି ବଡ଼ ବିଷୟ। ଯାହା ଯାହା କୁହାଯାଏ ଲୋକ ବୁଝିପାରୁଛନ୍ତି ନା ନାହିଁ, ସେଥିପ୍ରତି ନିତାନ୍ତ ଦୃଷ୍ଟି ଦେବା ଆବଶ୍ୟକ। ଆଉ ବର୍ତ୍ତମାନ ମଣ୍ଡଳୀମାନଙ୍କରେ ବାକ୍ୟର ମରୁଡ଼ି ହେଇସାରିଛି। କିପରି ଭାବରେ? ଯାହା ପ୍ରୟୋଜନ ତାହା ଆଉ ମିଳୁନାହିଁ। ଆଜ୍ଞା, ଆମେ ଚର୍ଚ୍ଚକୁ ଯାଇଥିଲୁ ପାଳକ ବାବୁ, ଆମେ ଚର୍ଚ୍ଚକୁ ଯାଇଥିଲୁ, କିଛି ଭଲ ଲାଗିଲା ନାହିଁ। କାହିଁକି? ପ୍ରଚାର ହେଲା ନାହିଁ କି? ହଁ, ପ୍ରଚାର ହେଲା, ଘଣ୍ଟାଟି ଦେଢ଼ ଘଣ୍ଟା କହିଲେ, କିଛି ପାଇଲୁ ନାହିଁ ଆମେ। ସାର ଦିଆ ଖାଦ୍ୟ ଖାଇକି ଆମ ଶରୀର ଅବସ୍ଥା ଯେମିତି, ମଣ୍ଡଳୀମାନଙ୍କରେ ରିଫରେନ୍ସ ଉପରେ ରିଫରେନ୍ସ ଚାଲିଛି, କିନ୍ତୁ ଆତ୍ମାର କ'ଣ ଦରକାର ତାହା ପ୍ରକାଶିତ ହଉ କି ନାହିଁ? ହଁ କି? ଅଭାବ ଘଟିଲା। ଆମ ଭବିଷ୍ୟତ ବକ୍ତାଙ୍କ ଦ୍ୱାରା କୁହାଯାଇଥିଲା ବୋଧେ 8:11 ଏପରି ଏକ ସମୟ ଆସୁଅଛି, ତା ଖାଦ୍ୟ କି ପିପାସାର ଦୁର୍ଭିକ୍ଷ ନୁହଁ, ସଦାପ୍ରଭୁଙ୍କର ବାକ୍ୟ ଶୁଣିବାର ଦୁର୍ଭିକ୍ଷ। ସତ୍ୟ ବାକ୍ୟ ସତ୍ୟତାରେ ପ୍ରକାଶିତ ହେଇପାରୁ ନାହିଁ। ଯାହା ପ୍ରୟୋଜନ ଯଥା ସମୟର ପଡ଼ି, ମୁଁ କେଉଁ ଜାଗାରେ ଶୁଣିଲି ଏତିକିଟା ପଏଣ୍ଟ ମୁଁ ପାଇଗଲି, ବାସ୍ ଲେଖି ନେଇଗଲି, ଆଉ ଗୋଟେ ଜାଗାରେ ମୁଁ ଠିଆ ହେଇକି, ଆଉ ଅପବ୍ୟୟ ପୁତ୍ର ଉପରେ ଏତେ ଗୁଡ଼ିଏ ପଏଣ୍ଟ ଆମେ କେବେ ଶୁଣିନଥିଲୁ, ଶୁଣିଲେ କ'ଣ ଉପକାର ହେଲା? କ'ଣ ହେଲା? ସ୍ୱାର୍ଥପରତା ଛାଡ଼ିଲି, ଅହଙ୍କାର ଛାଡ଼ିଲି, ଆପଣ ଅଲଗା ଜୀବନଯାପନ କରୁଛନ୍ତି, ଯେଉଁ ଯେଉଁ ବିଷୟରେ ପ୍ରଭୁ ମନା କରିଛନ୍ତି, କାର୍ଯ୍ୟ କଲା କି ନା? କେବଳ ମୁଣ୍ଡକୁ ଗଲା ସବୁ, ଏତେ ପଏଣ୍ଟ ପରେ ଏମିତି ହେଇକି ଖସିଗଲା, ଏମିତି ହେଇକି ଉଠିଗଲା, କ'ଣ ହବ? ମୁଁ ଖସି ଯାଇଛି କି? ଆତ୍ମ ସମୀକ୍ଷା କରିବା ଦରକାର, ଦର୍ପଣ ସମ୍ମୁଖରେ ଠିଆ ହେଲା ପରେ ନିଜକୁ ଦେଖିବା ଦରକାର, ଭୁଲିଯିବା କଥା ନାହିଁ। ଆମେନ୍, ହାଲେଲୁୟା, ହାଲେଲୁୟା। ପୃଥକୀକୃତ ଜୀବନ, ଆଧ୍ୟାତ୍ମିକ ଅଧପତନ, ସବୁ ଶେଷ ହେଇଗଲା, କିଛି ନାହିଁ ଆଉ ତା ପାଖରେ। ଆମେ ଯେତେ ଜଣ ଆଜି ବାଇବଲ ଷ୍ଟଡିରେ ବସିଛୁ, ଟିକେ ଆତ୍ମସମୀକ୍ଷା କରିବା କି ପୂର୍ବରେ ମୁଁ କ'ଣ ଥିଲି, ବର୍ତ୍ତମାନ ମୁଁ କ'ଣ, କେତେ ଅଧ୍ୟାୟ ମୁଁ ବାଇବଲ ପଢ଼ୁଥିଲି, ଟିକେ ଧ୍ୟାନ ଦେବା। ଦିନରେ କେତେ ଅଧ୍ୟାୟ ମୁଁ ବାଇବଲ ପଢ଼ୁଥିଲି, କେତେ ସମୟ ମୁଁ ଆଣ୍ଠୁ ପାତୁଥିଲି, ପ୍ରଭୁଙ୍କ ସହିତ ନ ବସିଲେ ମୋତେ କ'ଣ ଅନୁଭବ ହେଉଥିଲା, ଆଜି ସେଗୁଡ଼ିକ ଅଛି ନା ନାହିଁ? ମୁଁ ପାଟି ଖୋଲିଲେ ପରଭାଷା ହେଉଥିଲା, ଆଜି
ମୋର ପତନ ହେଇଛି ନା ମୁଁ ଉଠୁଛି ଆହୁରି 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 ବଢ଼ୁଛି ପ୍ରଭୁରେ, କେଉଁ କେଉଁ ଶକ୍ତି ଦ୍ୱାରା ମୁଁ ପ୍ରଭାବିତ ଅଟେ, ଆଧ୍ୟାତ୍ମିକ ସମ୍ପତ୍ତି ଗୁଡ଼ିକ ମୋ ପାଖରେ ଅଛି ନା ନାହିଁ। ପିଲାମାନେ ଆତ୍ମସମୀକ୍ଷା କରନ୍ତୁ, ସମୟ ବହୁତ କମ, କେଉଁ ମୁହୂର୍ତ୍ତରେ କ'ଣ ହେବ କହିହେବନି। ଆମ ମଣ୍ଡଳୀର ଜଣେ ଡିକନ୍, ତାଙ୍କର ଦୁଇ ଭଉଣୀ ଗୋଟିଏ ଦିନ ଅନ୍ତରରେ ଦୁଇ ଭଉଣୀ ଚାଲିଗଲେ। ଆଶ୍ରୟଗଡ଼ ଜଣେ ଯୁବା ପିଲା, ଦୁଇଟା ଛୁଆ ତାର ଛୋଟ ଛୋଟ ପିଲାମାନେ ଅଛନ୍ତି, ନୂଆରେ ବାହା ହେଇଛନ୍ତି, ହଠାତ୍ ହାର୍ଟ ଆଟାକ୍ ହେଲା ଚାଲିଗଲେ। ମନୁଷ୍ୟର ଜୀବନ ଘାସ ଫୁଲର ନୁହେଁ, ସତ କଥା। ଗତ ରବିବାର ଦିନ FMPB ଅନୁଷ୍ଠାନର ଜଣେ ଭାଇ ଅର୍ଥ ସଂଗ୍ରହରେ ଆମ ମଣ୍ଡଳୀକୁ ଆସିଥିଲେ। ସେ କହୁଥିଲେ, ମୋର ଆଶା ନଥିଲା ଆଜି ମୁଁ ଅର୍ଥ ସଂଗ୍ରହରେ ଆପଣମାନଙ୍କ ମଣ୍ଡଳୀରେ ପହଞ୍ଚିବେ ବୋଲି, ହଠାତ୍ ହାର୍ଟ ପେନ୍ ଆରମ୍ଭ ହେଲା, ମୁଁ ଆଉ ବଞ୍ଚିବି ନାହିଁ ବୋଲି ଘରେ କହିଦେଲି, କିନ୍ତୁ ପ୍ରଭୁଙ୍କର ଯୋଜନା ଥିବା ସକାଶେ ଆପଣମାନଙ୍କ ସମ୍ମୁଖରେ ମୁଁ ଠିଆ ହେଇଛି। କହିହେବ ନାହିଁ କେଉଁ ମୁହୂର୍ତ୍ତରେ କ'ଣ ଘଟିବ, ଅନିଶ୍ଚିତ ଯିବ। ଆଜି ଅଛି, ଆମର ପତନ ଘଟିଛି କି ଅନୁସନ୍ଧାନ କରିବା କଥା। ଯେଉଁ ପ୍ରକାର ଜୀବନ ମୁଁ ପ୍ରଭୁଙ୍କ ସହିତ ଆରମ୍ଭ କଲି, ତା ବଢ଼ି ବଢ଼ି ଚାଲିଛି ନା ଆସ୍ତେ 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 ଦିନକୁ ଦିନ ମଉଳି ଯାଉଛି। 15 ପଢ଼ନ୍ତୁ, ଲୁକ ସୁସମାଚାର 15:15। ସେଥିରେ ସେ ଯାଇ ସେହି ଦେଶର ଜଣେ ଲୋକଙ୍କର ଆଶ୍ରୟ ନେଲା, ଆଉ ସେ ତାହାକୁ ଘୁଷୁରୀ ଚରାଇବା ପାଇଁ ଆପଣା କ୍ଷେତ୍ର ଦେଖନ୍ତୁ। ଅପମାନର ସମୟ ଆସି ପହଞ୍ଚିଗଲା, ଜଣଙ୍କର ଆଶ୍ରୟ ନେଉଛି, ତା ଘରେ ମୁଲିଆ ମାନେ ଅଛନ୍ତି, ସେ ଜଣଙ୍କର ଆଶ୍ରୟ ନେଉଛି, କ'ଣ ପାଇଁ? ଅଲଗା ସ୍ୱଇଚ୍ଛା, ଈଶ୍ୱରଙ୍କର ଲୋକମାନଙ୍କର କେବେ କୌଣସି ବିଷୟର ଅଭାବ, ସଦା ପ୍ରଭୁ ମୋର ପ୍ରତିପାଳକ, ମୋର ଅଭାବ ହେବ ନାହିଁ। ହାଲେଲୁୟା, ମୋର ଅଭାବ ହେବ ନାହିଁ। ସଦା ପ୍ରଭୁ ମୋର ପ୍ରତି, ମୋର ବାପାର ନୁହଁ, ମୋର ଜେଜେ ବାପାର ନୁହଁ, ପ୍ରେଜ ଦ ଲର୍ଡ, ମୋର ପ୍ରତିପାଳକ। ଯେତେବେଳେ ସେ ମୋର ପ୍ରତିପାଳକ ହୁଅନ୍ତି, ମୋର କେବେ ଅଭାବ ହେବ ନା। ଅନ୍ୟ ନିକଟରେ ଖାଦ୍ୟ ପାଇଁ ମୁଣ୍ଡ ପାତିବାର ବେଳ ସଦାପ୍ରଭୁଙ୍କ ଉପରେ ନିର୍ଭରକାରୀମାନଙ୍କର କେବେ ଆସିବ ନାହିଁ। ଦାଉଦ କହିଲେ, ଧାର୍ମିକକୁ କେବେ ଖାଦ୍ୟ ଭିକ୍ଷା କରିବାର, ମୁଁ ଯୁବା ଥିଲି, ବୃଦ୍ଧ ହୋଇଗଲି, ଏ ବୟସରେ ମୁଁ ପହଞ୍ଚିଗଲି, କିନ୍ତୁ ଧାର୍ମିକ ଖାଦ୍ୟ ଭିକ୍ଷା କରିବାର ମୁଁ ଦେଖିନେ। ଆପଣମାନଙ୍କ ପାଖରେ ଆଜିକାଲି ପହଞ୍ଚୁଛନ୍ତି କି ନାହିଁ ମୁଁ କହିପାରିବି ନାହିଁ। ଖ୍ରୀଷ୍ଟିଆନ ଲୋକଙ୍କ ପାଖକୁ ଆସିଲେ ଯୀଶୁ ଯୀଶୁ ହେବେ, ହିନ୍ଦୁମାନଙ୍କ ପାଖକୁ ଗଲେ ଆଉ ଅନ୍ୟ ଦେବାଦେବୀର ନାମ ସବୁ ଧରିବେ, ବହୁତ ସାଉଦା ଭିକ ମାଗିବେ। ଆଜିକାଲି ଗୋଟେ ବିଜନେସ୍ ହେଇଯାଇଛି ଲୋକମାନଙ୍କୁ, ଅଭାବ ହେବ ନାହିଁ କାହାର, ଯିଏ ସଦାପ୍ରଭୁଙ୍କ ଉପରେ ନିର୍ଭର କରେ, ଯିଏ ପ୍ରଭୁଙ୍କ ଠାରେ ଥାଏ, ତାର କୌଣସି ମଙ୍ଗଳ ବିଷୟ, ହାଲେଲୁୟା, କୌଣସି ମଙ୍ଗଳ ବିଷୟ ମନେ ରଖନ୍ତୁ। ପ୍ରଭୁଙ୍କ ସହିତ ଯଦି କେହି ଅଛି, ଈଶ୍ୱରଙ୍କ ବାକ୍ୟ ଆମମାନଙ୍କୁ ଭରସା ଦିଏ, କୌଣସି ମଙ୍ଗଳ ବିଷୟର ଅଭାବ ହେବ ନାହିଁ, କେଡ଼େ ସୌଭାଗ୍ୟର କଥା। କିନ୍ତୁ ଯଦି ପତନ ଘଟି ଯାଇଛି, ଉଦ୍ଧାର ମାଗିଲେ ମଧ୍ୟ ମିଳିବ ନାହିଁ, ମିଳେ ନାହିଁ, ଅଭାବ କେବେ ତାକୁ ଛାଡ଼ିବ ନାହିଁ, ସଙ୍ଗ ଧରିବ ବୋଲି ଲେଖା ଅଛି। ଅଭାବ ସଙ୍ଗ ଧରିବ, ସାଙ୍ଗ କିଏ? ଅଭାବ, ସମସ୍ୟା, ସଙ୍ଗ ଧରିବ। ତେଣୁ ପ୍ରଭୁରେ ରହିବା ଦରକାର। ଅପମାନିତ ହେଲେ ଜଣଙ୍କର ଅଧୀନରେ ଯାଇ ଚାକିରି ଖଣ୍ଡେ ଖୋଜିଲା ବେଳକୁ ଘୁଷୁରୀ ଚରାଇବା ପାଇଁ,
ତାପରେ ଖାଇବାକୁ କହିଥିଲେ ନାହିଁ, ଘୁଷୁରୀ ଯାହା ଖାଉଥିଲା ଖାଇବା ପାଇଁ ଇଚ୍ଛା କଲେ। ଅପମାନର ସମୟ ଆସି ପହଞ୍ଚି ଯାହାର ପତନ ଘଟିଥାଏ ନିଶ୍ଚିତ ଭାବରେ ତାର ଅପମାନ। ଯଦି ଆମର କେହି ଅପମାନ କରୁଛି କରିବା ଲୋକ ଦାୟୀ ନୁହଁ, ଆମର ପତନ ଘଟିଥିବା ସକାଶ ଲୋକେ ଆମକୁ ଅପମାନ କରିବେ। ବହୁତ ସାବଧାନ ରହିବା ଦରକାର। ଶେଷ କଥା କ'ଣ? ଷୋହଳ ପଦ ପୁଣି ଘୁଷୁରୀ ମାନେ ଯେଉଁ ସିମ ଖାଉଥିଲେ ସେଥିରେ ସେ ଆପଣା ପେଟ ପୁରାଇବାକୁ ବାଞ୍ଛା କରୁଥିଲା। ଖାଦ୍ୟର ଅଭାବ ଖାଇଲା କି? ସେ ଖାଇଲା ବୋଲି ଲେଖା ଅଛି କି? ନାହିଁ, ଖାଇବା ପାଇଁ ଇଚ୍ଛା କରୁଥିଲା, ଖାଦ୍ୟର ଅଭାବ। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଅନୁଗ୍ରହ କରନ୍ତୁ, ସ୍ୱ ଇଚ୍ଛାରେ ନ ଚାଲୁ, ସ୍ୱାର୍ଥପର ନ ହଉ, ପରମେଶ୍ୱର ଆଧ୍ୟାତ୍ମିକ ସହଭାଗିତାର ଦୂରକୁ ନ ଯାଉ, ଇନ୍ଦ୍ରିୟର ବଶବର୍ତ୍ତୀ ନ ହଉ, ଆଧ୍ୟାତ୍ମିକ ଅଧପତନ ନ ଘଟୁ। ଆଉ ଅପମାନିତ ନ ହଉ ଏବଂ ଆଧ୍ୟାତ୍ମିକ ଖାଦ୍ୟର ଅଭାବ ନ ହଉ। ଚକ୍ଷୁ ବନ୍ଦ କରିବା। ପ୍ରଭୁ ଅନୁଗ୍ରହ କଲେ ଆସନ୍ତା ସପ୍ତାହରେ କିପରି ଭାବରେ ତାର ଉନ୍ନତି ଘଟିଲା ସେ ବିଷୟ ଚିନ୍ତା କରିବା। ନିଜକୁ ଆଜି ଆମେ ପଚାରୁ, କୌଣସି କୌଣସି ସମୟରେ ନିଜ ଇଚ୍ଛାକୁ ମୁଁ ପ୍ରାଧାନ୍ୟ ଦେଇଥାଏ କି? କାହାକୁ ଆମେ ଦେଖିବା ନାହିଁ, ନିଜକୁ ଦେଖିବା। ବାକ୍ୟ ଶୁଣିଲା ପରେ ବାକ୍ୟ ଅନୁସାରେ ମୋର ଜୀବନ ଅଛି କି ନାହିଁ ସମୀକ୍ଷା କରିବାର ଏକ ବହୁମୂଲ୍ୟ ସୁଯୋଗ। କୌଣସି କୌଣସି ସମୟରେ କୌଣସି ପରିସ୍ଥିତିରେ ମୋ ଜୀବନରେ ସ୍ୱାର୍ଥପରତା ଦେଖାଯାଏ କି? ଯେଉଁ ଯେଉଁ ବିଷୟରୁ ପୃଥକ ହେବା ଉଚିତ ନୁହଁ ସେସବୁଠାରୁ ମୁଁ ଦୂରକୁ ରହିକି ଇନ୍ଦ୍ରିୟର ସେବାକୁ ମୋ ପ୍ରିୟ ମନେକି, ମୋର ଚକ୍ଷୁ, ମୋର କର୍ଣ୍ଣ, ମୋର ଜିଭା, ମୋର ଅଙ୍ଗ ପ୍ରତ୍ୟଙ୍ଗ ଯାହା ବାଞ୍ଛା କରେ ସେଥିରେ ମୁଁ ସନ୍ତୁଷ୍ଟ ହୁଏ ନା ପ୍ରଭୁ ଯେଉଁଥିରେ ସନ୍ତୁଷ୍ଟ ହୁଅନ୍ତି ତାହା ମୋର ଅଙ୍ଗ ପ୍ରତ୍ୟଙ୍ଗ ଦ୍ୱାରା ମୁଁ କରିଥାଏ। ଈଶ୍ୱରଙ୍କ ବାକ୍ୟର ପ୍ରାଚୁର୍ଯ୍ୟତା, ଗଭୀର ଚିନ୍ତାଧାରା ପ୍ରଭୁ ମୋ ନିକଟରେ ପ୍ରକାଶ କରନ୍ତି କି? ସ୍ୱର୍ଗସ୍ଥ ପିତ, ଆଜି ଯେତେ ଜଣ ତୁମ ଛାମରେ ଅନୁତପ୍ତ ନିଜ ଜୀବନକୁ ସମର୍ପଣ କରୁଛନ୍ତି, ନିଜର ଦୁର୍ବଳତା ବୁଝି ପାରିଛନ୍ତି, ପ୍ରଭୁ ନିଷ୍ପତ୍ତି ନେଉଛନ୍ତି ଉଠିବା ପାଇଁ, ଫେରିବା ପାଇଁ ନିଷ୍ପତ୍ତି ନେଉଛନ୍ତି। ପବିତ୍ର ଆତ୍ମାଙ୍କ ଦ୍ୱାରା ତୁମେ ବଳ ପ୍ରଦାନ କର। ହାଲେଲୁୟା। ଆମେ ଦୁର୍ବଳ ପ୍ରଭୁ, ଆମେ ଶକ୍ତିହୀନ, ତୁମେ ଆମର ବଳ ବଢ଼ାଇ ଦିଅ। ଯଦି କାହାର ପତନ ଘଟିଯାଇଥାଏ, ଯଦି କିଏ ତଳକୁ ଖସି ଆସିଥାଏ, ସମୟ ଥିଲା ତୁମଠାରେ ଆନନ୍ଦ କରୁ କରୁ, ବର୍ତ୍ତମାନ ପାର୍ଥିବ ବିଶ୍ୱ ଗୁଡ଼ାକରେ ଆନନ୍ଦରେ ମାତି ତୁମର ମହିମାରୁ ଯଦି କିଏ ଉଣା ପଡ଼ିଥାଏ, ହେ ପରମ ପିତା, ପବିତ୍ର ଆତ୍ମାଙ୍କ ଦ୍ୱାରା ତୁମେ ଶକ୍ତିଯୁକ୍ତ କର, ଫେରି ଆସିବାକୁ ଦିଅ। ନୂଆ ଜୀବନ ଆରମ୍ଭ ହଉ। ଆଜିର ବାଇବେଲ ଅଧ୍ୟୟନ ଆଶୀର୍ବାଦର କାରଣ ହଉ ପ୍ରଭୁ। ବଳବାନ ହେବାକୁ ଦିଅ ପିତା।
ଦୁର୍ବଳତା ଦୂରୀକୃତ, ମାନସିକତା ଲୋପ ପାଉ, ଆତ୍ମିକ ଭାବ ଜୀବନରେ ଦେଖାଦେବ। ହାଲେଲୁୟା, ତୁମେ ଗୌରବ ପାଅ। ପ୍ରଭୁ ଯୀଶୁଙ୍କ ନାମରେ, ପିତା ଈଶ୍ୱରଙ୍କ ନିକଟରେ ଏହି ପ୍ରାର୍ଥନା ଉତ୍ସର୍ଗ କଲୁ, ଆମେନ୍। ପିତା ଈଶ୍ୱରଙ୍କ ଗଭୀର ପ୍ରେମ, ପୁତ୍ର ଯୀଶୁଙ୍କ ଅନୁଗ୍ରହ, ସାହାଯ୍ୟକାରୀ ଧର୍ମାତ୍ମାଙ୍କର ଶାନ୍ତି, ଶକ୍ତି, ସମୁଦ୍ର ସହଭାଗିତା ଆମ ସମସ୍ତଙ୍କ ସଙ୍ଗେ ସଙ୍ଗେ ହେଉ, ଆମେନ୍। ସମସ୍ତଙ୍କୁ